हेलो एवरीवन, वेलकम टू आर 24/7। आर 24/7 रो लाइव सेशन को मु विभूति दास आपन समस्त वेलकम करुछी। एंड पिला माने आज गोटे नुआ सेशन नै कासे तुमाना पई, जो सेशन रे जनरल अवेयरनेस रो क्वेश्चन ए डिस्कशन हो पिला माने, बट आज रो सेशन पूरा पूरी धमाकेदार सेशन हो पई जाउछी। आज मु तुमाना पई गोटे रिविजन सेशन नै कासी, काहे कि ना बहुत कम दिन अछि, खास करी हमर जदी एसओ एग्जाम पई नबा बहुत कम दिन अछि। क्लियर? एंड पे आज सेशन ठीक तुम रिविजन सेसन रोचे। एंड आज सेसन रोश्चिन्स एज लाइक आम प्रिवियस क्लासेस बेड़ा जमी डिस्कसन कर आसे, आज सेसन रोश्चिन्स तुम अपकमिंग एसओ एग्जाम पर बहुत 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 हेल्पफुल हम पे टाइम वेस्ट करें फटाफट सेसन को स्टार्ट करवा। एम तो टाइम होगा सेसन को जॉइन करा, टे टाइम होगा। ओके, तो फटाफट लिंक को टे सेयर कर दि पे, मैक्सिमम टू मैक्सिमम लाइव लर्नर को ठीक अच्छे सेसन को सेसन अटैच करा पे फटाफट लिंक को टे सेयर कर दि। आकाश गंगा, सुस्मिता, बुलबुल, तन्मय, तेजस्विनी, सुब्रत एंड बनीता, परशुराम, भक्ति एंड शंभु, रीना, सुब्रत, भक्ति, रीतांजलि एंड ऑल स्टूडेंट, तुम समस्त फटाफट लिंक को टे सेयर कर दियो। एंड मैक्सिमम टू मैक्सिमम लाइव लर्नर को सेसन अटैच करो। एंड आज सेसन में बहुत बड़ा बड़ा क्वेश्चन नहीं कि आस डिस्कसन करी। आज आम अप टू आमर एएसओ एग्जाम पर्यंत पे एएसओ एग्जाम पर्यंत आज आम रिविजन कर चलिया, जनरल अवेयरनेस क्वेश्चन रिविजन कर चलिया। एंड चेस्टा करी सबुदिन तुम्हारा बच्च बच्च क्वेश्चन नहीं कि आसपा, एग्जाम ओरिएंटेड क्वेश्चन नहीं कि आसपा एंड तुम सहित डिस्कसन करने। एंड तुम जानी इच एंड एप्रिसीएसन मुझे तुम्हें मोटेट करने गोटे गोटे मोटेसनाल थट नहीं आसे। एंड आज तुमको मोटेट करने गोटे धमाकेदार मोटेसनाल थट नहीं आसे। एंड आज मोटेसनाल थट रोच समस्यार अनुपस्थिति को सुख कह जाए ना। क्लियर? समस्यार अनुपस्थिति को सुख कह जाए ना, समस्या सहित मुकाबिला करार क्षमता थी व्यक्ति ही सुखर अधिकारी होता है। समस्या अच्छी मीन समस्यार समाधान अच्छी। एंड समस्यार समाधान को बाहर करके पे आगू बढ़ तुमको सफलता मिलवाटा मिले पे जो तुमको सुख पाइबार अच्छी, समस्या बाहर की आगे बढ़िवार अच्छी, समस्यार समाधान तुम्हें करार अच्छी पे कहीं तुम जीवन जो समस्या आसी तुम्हें ही समाधान कर। एंड तुम्हें तुम समस्या समाधान कर आगू बढ़ एंड सुख को पाओ। आशा करी मोटेसनाल थट तुमको बहुत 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 मोटेट कर। ओके, आज सी ए क्लास कुआडे गला सर, कुआडे जाए अच्छी। ओके, नेक्स्ट आर 24/7 रो आप प्ले स्टोर एवेलेबल अच्छी, तुमने प्ले स्टोर आर 24/7 रो आप को इंस्टॉल करी पे क्लासेस को कंटिन्यू करी पारिबो। तो आर 24/7 आप को प्ले स्टोर इंस्टॉल करी क्लासेस को कंटिन्यू करो। एंड टेलीग्राम चैनल रे मध्ये जॉइन करो पे अपडेट इनफॉरमेशन पई, लाइक आम डिफरेंट बैचेस आसला, लाइक डिफरेंट नोटिफिकेशन आसला। ओके, तो तुम्हें समस्ते आर 24/7 ओडिया टेलीग्राम चैनल जापर, तो तुम्हें समस्त आर 24/7 ओडिया टेलीग्राम चैनल को जॉइन करने जमार भूलिनी, एवं ही जॉइन करो। ओके, फटाफट क्वेश्चन आंसर कहे। तो क्वेश्चन आसला, फर्स्ट क्वेश्चन आसला, द रोवा वाइल्ड लाइफ सेंचुरी इज लोकेटेड इन व्हिच स्टेट। तो कौ स्टेट रे जो कह क्लियर, कौ स्टेट रे जल्दी कह पाने, कौ स्टेट रे रोवा वाइल्ड लाइफ सेंचुरी छु कैंसर रोवा रोवा वाइल्ड लाइफ सेंचुरी इज इन व्हिच स्टेट। तो कौ स्टेट रे जब कह रोवा वाइल्ड लाइफ सेंचुरी अच्छी जल्दी कहे। देख फर्स्ट आंसर किए कौन, वेरी गुड इवनिंग टू ऑल, जय जगन्नाथ। फटाफट सेसन रो आंसर गुड़ा कही चल पे, फटाफट क्वेश्चन आंसर गुड़ा कही चलिए। वेरी गुड इवनिंग, शुभ संध्या। आर 24/7 ओडिया प्लाटफर्म को तुम समस्त स्वागत पे, गोटे नुआ सेसन को तुम समस्त स्वागत। रोवा वाइल्ड लाइफ सेंचुरी इज इन डैश राजस्थान, केरला, त्रिपुरा या ओडिशा, हु कैन से रोवा। रोवा वाइल्ड लाइफ सेंचुरी इज इन डैश रोवा वाइल्ड लाइफ सेंचुरी इज लोकेटेड इन विच स्टेट। तो कौ स्टेट रे जब आम कह रोवा वाइल्ड लाइफ सेंचुरी अच्छी पे जल्दी आंसर कहे। देखिए फर्स्ट आंसर किए कौन, तो रोवा वाइल्ड लाइफ सेंचुरी कथा आम डिस्कसन करा, तुम्हें समस्त कनसेंट्रेट करके शुण रोवा इज इन। ओके, तुम्हें समस्त मन रखा दरकार, कदापि क्वेश्चन को भूल ना पे। ओके, फास्ट क्वेश्चन ही तुम समस्त क्लीन बोल्ड, फास्ट क्वेश्चन तुम समस्त क्लीन बोल्ड। ओके, बुझिपार, तो रोवा वाइल्ड लाइफ सेंचुरी इज इन ओके त्रिपुरा। ओके, बुझिपार पे, तो कैसे स्क्वयर किलोमीटर आसे ना 0.86 स्क्वयर किलोमीटर आसे पे। ओके, बुझिपार, अरे रोवा वाइल्ड लाइफ सेंचुरी देला, जनक क्वेश्चन आंसर कहीदे, जनक क्वेश्चन आंसर देखी दे कि समस्त आंसर गुड़ाक कहीदे, समस्ते देखिले, जड़े कहला राजस्थान, ताकू देखी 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 समस्ते कौन ना राजस्थान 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 कही चारे। क्वेश्चन को पढ़, क्वेश्चन र प्रपर आंसर को जदि जाण साइलेंट रु। क्लीयर, बुझ, ये कुस्त गेमिंग तुम समस्त भाव भावु, अरे परीक्षा
ଆଗକୁ ଅଛି, ତୁମେ ମନେ ରଖିବା ଦରକାର ସବୁ ଜିନିଷକୁ, ଆମ ମନେ ରଖିକି ଆଗକୁ ବଢ଼ିବାର ଅଛି ହେଲା। ତ୍ରିପୁରାରେ ଅଛି ପିଲାମାନେ ରୋହା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କେତେ ସ୍କୋୟାର କିଲୋମିଟର ଆସେ? 0.86 ଯାଇକି କହିବା ସ୍କୋୟାର କିଲୋମିଟର ଆସେ ପିଲାମାନେ। ଡାଉଟ୍ କ୍ଲିୟର, ବୁଝିପାରିଲ? ଇଏ ଶୁଣ ତ, ଏଇ କ୍ୱେଶ୍ଚନ୍ ଗୋଟେ ଆମେ ନବ ପିଲାମାନେ, ରୋହା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯଦି ଆମେ ପଚାରିବା କେଉଁ ଷ୍ଟେଟ୍ରେ ଅଛି ନା ତ୍ରିପୁରାରେ ଅଛି ପିଲାମାନେ, ତ୍ରିପୁରାରେ। ଡାଉଟ୍ କ୍ଲିୟର, ଚଲୋ ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ୍, ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ କାଳିଆ ସ୍କିମ୍ ପିଲାମାନେ? କାଳିଆ ସ୍କିମ୍ର, କାଳିଆ ଟ୍ରାନ୍ସଫର୍ ପିଲାମାନେ, ଓଡ଼ିଶାର ଯେଉଁ ଡିଫରେଣ୍ଟ ସ୍କିମ୍ ଗୁଡ଼ାକ ଉପରେ ମଧ୍ୟ କୋଶ୍ଚିନ୍ସ ବନିପାରେ, ଓଡ଼ିଶାର ଡିଫରେଣ୍ଟ ସ୍କିମ୍ ରିଲେଟେଡ୍ କୋଶ୍ଚିନ୍ସ ମଧ୍ୟ ବନିପାରେ ତୁମ ଏକ୍ଜାମ୍ରେ। ତ କାଳିଆ ସ୍କିମ୍ ହୁ କ୍ୟାନ୍ ସେ, ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ଜାଣିଛି, ତୁମେ ସମସ୍ତେ କହିଦେବ। ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ କାଳିଆ ସ୍କିମ୍? କାଳିଆ ସ୍କିମ୍ର ଫୁଲ୍ ଫର୍ମ କ'ଣ? କାଳିଆ ଟ୍ରାନ୍ସଫର୍ ପିଲାମାନେ, ସ୍କିମ୍ ଗୁଡ଼ାକ ସମସ୍ତେ ମନେ ରଖିବା ଦରକାର, ସ୍କିମ୍କୁ ଜମାରୁ ଭୁଲିବନି ପିଲାମାନେ। କାଳିଆ, କାଳିଆ ଟ୍ରାନ୍ସଫର୍ ହୁ କ୍ୟାନ୍ ସେ, କାଳିଆ ଆସିଲେ କ'ଣ ହେବ କହିପାରିବେ ପିଲାମାନେ? ହ୍ୱାଟ୍ ଇଜ୍ ଦ ଫୁଲ୍ ଫର୍ମ ଅଫ୍ କାଳିଆ ସ୍କିମ୍ ହ୍ୱିଚ୍ ୱାଜ୍ ଲଞ୍ଚଡ୍ ବାଇ ଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିବା କାଳିଆ ସ୍କିମ୍ର ତାର ମେନ୍ ଅବଜେକ୍ଟିଭ୍ କ'ଣ ପିଲାମାନେ? ଦେଖ ପିଲାମାନେ, କୋଶ୍ଚିନ୍କୁ ପଢ଼ିକି ଆନ୍ସର୍ ଦେବ, କୋଶ୍ଚିନ୍କୁ ପଢ଼ିକି ଆନ୍ସର୍ ଦେବ, ଜମାରୁ ହାପାଜାଟ୍ଲି ଆନ୍ସର୍ ଦେଇଦେବନି। ପିଲାମାନେ ପ୍ରାୟ ପିଲା ଏ ଅପ୍ସନ୍ କହୁଛନ୍ତି, ଏ ଅପ୍ସନ୍ କେମିତି ହେବ କହିଲ ନା? ବି ଅପ୍ସନ୍ ତୁମ ରାଇଟ୍ ଆନ୍ସର୍ ହେବ, କୃଷକ ଆସିଷ୍ଟାନ୍ସ ଫର୍ ଲାଇଭଲିହୁଡ୍ ଆଣ୍ଡ ଇନକମ୍ ଆର୍ଗ୍ୟୁମେଣ୍ଟେସନ୍, ଓକେ, ଦ୍ୟାଟ୍ ଇଜ୍ କଲ୍ଡ ଏଜ୍ କାଲିଆ, ଓକେ। ଆଣ୍ଡ କାଲିଆ ସ୍କିମ୍କୁ କେବେ ଲଞ୍ଚ କରାଯାଇଥିଲା ନା? ଆମେ କହିବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା ପିଲାମାନେ January 2019 ପିଲାମାନେ, ଓକେ, ବୁଝିପାରିଲ? ତ କାଲିଆ ଇନିସିଏଟିଭ୍କୁ କେବେ ଲଞ୍ଚ କରାଯାଇଥିଲା ନା? January 2019 କ'ଣ କରାଯାଇଥିଲା ନା? ଏଇ ଯେଉଁ କାଲିଆ ଇନିସିଏଟିଭ୍କୁ କ'ଣ କରାଯାଇଥିଲା? ଲଞ୍ଚ କରାଯାଇଥିଲା ପିଲାମାନେ। ତ କାଲିଆ ଆସିଲେ ମନେ ରଖିବା ଦରକାର, କ'ଣ କହିବା ଆମେ ନା? କୃଷକ ଆସିଷ୍ଟାନ୍ସ ଫର୍ ଲାଇଭଲିହୁଡ୍ ଆଣ୍ଡ ଇନକମ୍ ଆର୍ଗ୍ୟୁମେଣ୍ଟେସନ୍, ଦ୍ୟାଟ୍ ଇଜ୍ କଲ୍ଡ ଏଜ୍ କାଲିଆ। ଆଚ୍ଛା ମୋତେ କହିଲ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ୱାଜ୍ ଫାଉଣ୍ଡେଡ୍ ଡ୍ୟୁରିଂ ଫୁଡ୍ ଷ୍ଟର୍ମ ଏମଙ୍ଗ୍ ଦ ଫଲୋଇଙ୍ଗ୍? 1885 ତୁମେ ଜାଣିଛ ପିଲାମାନେ, ଯେଉଁଟାକି ଆମେ କହିବା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡେଡ୍ ହେଇଥିଲା। ତ ସେଇ ସମୟରେ ପିଲାମାନେ, କାହା ସମୟରେ? ଲର୍ଡ କ୍ୟାନିଙ୍କ ସମୟରେ ନା ଲର୍ଡ ଡଫରିନ୍ଙ୍କ ସମୟରେ ନା ଲର୍ଡ କର୍ଜନ୍ଙ୍କ ସମୟରେ ନା ଲର୍ଡ ବେଣ୍ଟିଙ୍କ ସମୟରେ? ଜଲ୍ଦି କହିବେ ପିଲାମାନେ, ଜଲ୍ଦି କହିବ। ଦେଖ ଫାଷ୍ଟ ଆନ୍ସର୍ କିଏ କହୁଛନ୍ତି? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ୱାଜ୍ ଫାଉଣ୍ଡେଡ୍ ଡ୍ୟୁରିଂ ଫୁଡ୍ ଷ୍ଟର୍ମ ଏମଙ୍ଗ୍ ଦ ଫଲୋଇଙ୍ଗ୍ ଇନ୍ 1885? ଜଲ୍ଦି କହିବେ, ଦେଖ ଫାଷ୍ଟ ଆନ୍ସର୍ କିଏ କହୁଛନ୍ତି? କାହା ସମୟରେ? ଲର୍ଡ କ୍ୟାନିଙ୍ଗ, ଲର୍ଡ ଡଫରିନ୍, ଲର୍ଡ କର୍ଜନ୍ ୟା ଲର୍ଡ ବେଣ୍ଟିଙ୍ଗ? ତ ପିଲାମାନେ ତୁମେ ସମସ୍ତେ ମନେ ରଖିବା ଦରକାର, କ'ଣ ହେବ ନା? ଲର୍ଡ ଡଫରିନ୍, ଓକେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ୱାଜ୍ ଫାଉଣ୍ଡେଡ୍ ଇନ୍ 1885, ଲର୍ଡ ଡଫରିନ୍ ୱାଜ୍ ଦ ଭାଇସ୍ ରୟ ଦାଟ୍ ଟାଇମ୍। ତ ସେଇ ସମୟରେ ଯଦି ଆମେ କହିବା ପିଲାମାନେ, ଲର୍ଡ ଡଫରିନ୍ ଯିଏକି କ'ଣ ଥିଲେ ନା ଭାଇସ୍ ରୟ ଥିଲେ ମାନେ, ବୁଝିପାରିଲ? ଇଏ ଶୁଣ ତ, ଏଇ କୋଶ୍ଚିନ୍ସ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ଆମେ ନେଇପାରିବା। ଆଚ୍ଛା ମୁଁ ଯଦି କହିବି, ହ୍ୱାଟ୍ ଇଜ୍ ଦ ରେଙ୍କ୍ ଅଫ୍ ଓଡ଼ିଶା ଇନ୍ ମାଙ୍ଗାନିଜ୍ ପ୍ରଡକ୍ସନ୍? ଯଦି ମାଙ୍ଗାନିଜ୍ ପ୍ରଡକ୍ସନ୍ କଥା ଯଦି ମୁଁ ଦେଖେ, ମାଙ୍ଗାନିଜ୍ ପ୍ରଡକ୍ସନ୍ କଥା ଯଦି ଦେଖେ, ଓଡ଼ିଶାର ରେଙ୍କ୍ କେତେ ନମ୍ବର ପିଲାମାନେ ମାଙ୍ଗାନିଜ୍ ପ୍ରଡକ୍ସନ୍ରେ? ହୁ କ୍ୟାନ୍ ସେ, ମାଙ୍ଗାନିଜ୍ ପ୍ରଡକ୍ସନ୍ କଥା ଯଦି ମୁଁ ଦେଖିବି, ମାଙ୍ଗାନିଜ୍ ପ୍ରଡକ୍ସନ୍ରେ ଓଡ଼ିଶାର ରେଙ୍କ୍ କେତେ ନମ୍ବର? ତୁମେ ସମସ୍ତେ ଫଟାଫଟ ଲିଙ୍କ୍କୁ ଟିକେ ସେୟାର୍ କରିଦେବ ପିଲାମାନେ, ଫଟାଫଟ ତୁମେ ସମସ୍ତେ ଲିଙ୍କ୍କୁ ଟିକେ ସେୟାର୍ କରିଦିଅ, ଜଲ୍ଦି କହିବେ। ତ ହ୍ୱାଟ୍ ଇଜ୍ ଦ ରେଙ୍କ୍ ଅଫ୍ ଓଡ଼ିଶା ଇନ୍ ମାଙ୍ଗାନିଜ୍ ପ୍ରଡକ୍ସନ୍? ମାଙ୍ଗାନିଜ୍ ପ୍ରଡକ୍ସନ୍ ଜଲ୍ଦି କହିବେ, ଦେଖ ଫାଷ୍ଟ ଆନ୍ସର୍ କିଏ କହୁଛନ୍ତି? ମାଙ୍ଗାନିଜ୍ ପ୍ରଡକ୍ସନ୍ରେ ଓଡ଼ିଶାର ରେଙ୍କ୍ କେତେ ନମ୍ବର? ଜଲ୍ଦି କହିବେ ପିଲାମାନେ, ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ ୟା ଫିଫ୍ଥ? ମାଙ୍ଗାନିଜ୍ ପ୍ରଡକ୍ସନ୍ରେ ଓଡ଼ିଶାର ରେଙ୍କ୍ କେତେ ନମ୍ବର? ଫାର୍ଷ୍ଟ ରେଙ୍କ୍, ସେକେଣ୍ଡ ରେଙ୍କ୍, ଥାର୍ଡ ରେଙ୍କ୍ ୟା ଫୋର୍ଥ ରେଙ୍କ୍? ସରି, ଫୋର୍ଥ ୟା ଫିଫ୍ଥ, ଓକେ। ତ ମନେକ ମାଙ୍ଗାନିଜ୍ ପ୍ରଡକ୍ସନ୍ ଯଦି ଆସେ ପିଲାମାନେ, ତ ମାଙ୍ଗାନିଜ୍ ପ୍ରଡକ୍ସନ୍ ଯଦି ଆମେ କହିବା, ଓଡ଼ିଶା ରେଙ୍କ୍ କେତେ ଆସେ ନା? ଫାର୍ଷ୍ଟ ରେଙ୍କ୍ ଆସେ, ଓକେ। ଓଡ଼ିଶା ରେଙ୍କ୍ସ ଫାର୍ଷ୍ଟ ଇନ୍ ମାଙ୍ଗାନିଜ୍ ପ୍ରଡକ୍ସନ୍, ଡାଉଟ୍ କ୍ଲିୟର? ଏଣ୍ଡ ଯଦି କହିବେ ପିଲାମାନେ ନା ମାଙ୍ଗାନିଜ୍ ପ୍ରଡକ୍ସନ୍ ଯଦି କହିବା, ଓଡ଼ିଶା ରେଙ୍କ୍ କେତେ ନମ୍ବର ଆସେ ନା? ଫାର୍ଷ୍ଟ ରେଙ୍କ୍ ଆସେ ପିଲାମାନେ, ଡାଉଟ୍ କ୍ଲିୟର? ତ ଆନ୍ସର୍ କ'ଣ ହେବ ନା? ଫାର୍ଷ୍ଟ ରେଙ୍କ୍ ଆସେ, କ୍ଲିୟର? ସେକେଣ୍ଡ ହେବନି, ଫାର୍ଷ୍ଟ ହେବ। ଦେଖ ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ତୁମେ ଭୁଲ କରିଦେଲ, ଫାର୍ଷ୍ଟ ରେଙ୍କ୍ ଆସେ, ମାଙ୍ଗାନିଜ୍ ପ୍ରଡକ୍ସନ୍, କ୍ଲିୟର? ନେକ୍ସଟ, ଯଦି କ୍ୱେଶ୍ଚିନ୍ ଆସିଲା ଦ ଫାର୍ଷ୍ଟ ପ୍ରୋଟୋକଲ୍ ଟୁ ବେନ୍ ଦ ଏମିସନ୍ ଅଫ୍ କ୍ଲୋରୋଫ୍ଲୋରୋ କାର୍ବନ୍, କ୍ଲୋରୋଫ୍ଲୋରୋ କାର୍ବନ୍କୁ ବେନ୍ କରିବା ପାଇଁ କେଉଁ ପ୍ରୋଟୋକଲ୍କୁ ସାଇନ୍ କରାଯାଇଥିଲା ବା କେଉଁ ପ୍ରୋଟୋକଲ୍ଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ବା କେଉଁ ପ୍ରୋଟୋକଲ୍ କ'ଣ ହେଇଥିଲା ଯାହାକି ଆମେ କହିବା କ୍ଲୋରୋଫ୍ଲୋରୋ କାର୍ବନ୍ର ଏମିସନ୍କୁ ବେନ୍ କରିବା ପାଇଁ? ଓକେ, ଦ ଫାର୍ଷ୍ଟ ପ୍ରୋଟୋକଲ୍ ଟୁ ବେନ୍ ଦ ଏମିସନ୍ ଅଫ୍ କ୍ଲୋରୋଫ୍ଲୋରୋ କାର୍ବନ୍ ଇନ୍ ଦ ଆଟ୍ମୋସ୍ଫିୟର୍ ୱାଜ୍ ମେଡ୍ ଇନ୍ ଡେସ୍? ଜଲ୍ଦି କହିବେ, ଇଜ୍ ମେଡ୍ ଇନ୍ ଡେସ୍ ହୁ କ୍ୟାନ୍ ସେ, ମଣ୍ଟ୍ରିଆଲ, ଓସାକା, ଜେନେଭା ୟା ଫ୍ଲୋରିଡ଼ା? କ'ଣ ହେବ ଆନ୍ସର୍? ଜଲ୍ଦି କହିବେ, ଦ ଫାର୍ଷ୍ଟ ପ୍ରୋଟୋକଲ୍ ଟୁ ବେନ୍ ଦ ଏମିସନ୍ ଅଫ୍ କ୍ଲୋରୋଫ୍ଲୋରୋ କାର୍ବନ୍ ଇନ୍ ଦ ଆଟ୍ମୋସ୍ଫିୟର୍ ୱାଜ୍ ମେଡ୍ ଇନ୍ ଡେସ୍ ୱାଜ୍ ମେଡ୍ ଇନ୍ ଡେସ୍ କ'ଣ ହେବ ପିଲାମାନେ? ନା ଆମେ କହିବା କେଉଁ ପ୍ରୋଟୋକଲ୍କୁ ସାଇନ୍ କରାଯାଇଥିଲା? ମଣ୍ଟ୍ରିଆଲ ପ୍ରୋଟୋକଲ୍, ଡାଉଟ୍ କ୍ଲିୟର? ତ ମଣ୍ଟ୍ରିଆଲ ପ୍ରୋଟୋକଲ୍କୁ କେବେ ଫାଇନାଲାଇଜ୍ କରାଯାଇଥିଲା? 1987 ପିଲାମାନେ, ବୁଝିପାରିଲ? ଅଲ୍ କ୍ଲିୟର, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା? ଆଚ୍ଛା ମୋତେ ନେକ୍ସଟ କ୍ୱେଶ୍ଚିନ୍ କହିବା ପୂର୍ବରୁ ମୁଁ ତୁମମାନଙ୍କୁ କହିରଖେ, ଆଡ୍ରେସ୍ ଷ୍ଟୋରେ ଡିଫରେଣ୍ଟ ପେଜ୍ ଅଛି, ତୁମେ ସମସ୍ତେ Y281 ପ୍ରମୋ କୋଡ୍ ୟୁଜ୍ କରି ସାଧନା ବେଚ୍କୁ ଆଣ୍ଡ ସାଧନାର ଯଦି ସରି ପିଲାମାନେ ଯଦି ଆମେ କହିବା ଓ SSCର ଯେଉଁ BSS ଅଛି ତା ଟେଷ୍ଟ ସିରିଜ୍ ମଧ୍ୟ ଆଡ୍ରେସ୍ ଷ୍ଟୋର୍ ଆଭେଲେବୁଲ୍ ଅଛି, ତୁମେ ସମସ୍ତେ ଟେଷ୍ଟ ସିରିଜ୍କୁ ବି ଏନରୋଲ୍ କରିପାରିବ ଆଣ୍ଡ ଏନରୋଲ୍ କଲାବେଳେ ପ୍ରମୋ କୋଡ୍ Y281 ୟୁଜ୍ କରିକି ଏନରୋଲ୍ କର। ଶକ୍ତି ପିଲାମାନେ ଗୋଟେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ ଆସିଛି ତ ତାର ମଧ୍ୟ ଗୋଟେ ବେଚ୍ ଆସୁଛି ପିଲାମାନେ Y281।
प्रोमो कोड यूज करके तुम एनरोल कर पारे तो सहित वाई टू एट वन प्रोमो कोड यूज कर एनरोल कर पारे ओडिया व्याकरण बुक को भी एनरोल करने वाई टू एट वन यूज कर जेकोसी बीच आस पाने वाई दुई एकाशी प्रोमो कोड यूज करने जमा भूलानी जब आम अर्जुन क्या देखा गोटे कंप्रिहेनसीव बीच जो कि कोर्ट क्लर्क स्टेनोग्राफर टाइपिस्ट एंड साफल्य कंप्लीट जनरल अवेयरनेस बेच को एनरोल करा वाई टू एट वन जेकोसी बेच आसई दुई एकाशी प्रोमो कोड यूज कर तुमने बेच गुड़ाक एनरोल कर पारे पे कहीं अस्पिशियस अगस्ट ऑफर फ्लाट 17% तुमको डिस्काउंट मिलेगी जल्दी नेक्स्ट क्वेश्चन आंसर करेंगे तो क्वेश्चन आसला इन व्हिच ईयर ट्रीटी ऑफ अमृतसर वाज साइंड बिटवीन रंजित सिंह एंड ईस्ट इंडिया कंपनी अच्छा मतलब कहल ट्रीटी ऑफ अमृतसर टा केबे साइन कराई थला क्लियर जल्दी कहे देखिए फास्ट आंसर किए कहे ट्रीटी ऑफ अमृतसर को केबे साइन कराई थला जल्दी आंसर कहे जल्दी कहे ट्रीटी ऑफ अमृतसर को केबे साइन कराई थला प्लीज ऑल स्टूडेंट कैन रिक्वेस्ट टू ऑल तुम समस्त गोटे रिक्वेस्ट रोब जमी तुम्हारों सबुद सेसन लेकिन आस गए टारगेट कर येस पे सब क्वेश्चन को मन रखु तुम समस्त सीरीयसली नियो पे सेसन को टी सीरीयस होगी क्लासेस अटेंड कर एंड टाइम पास करने प्लीज कैंड रिक्वेस्ट टू ऑल अटेंड करनी टाइम पास करने आसुनि पे प्लीज कैंड रिक्वेस्ट टू ऑल तुम्हें समस्ते कनसेंट्रेट करके शुण एंड क्वेश्चन आंसर गुड़ा कमेंट सेक्शन में कर कह पाने ओके वेरी गुड तो ट्रीटी ऑफ अमृतसर टा राजा रंजित सिंह एंड ईस्ट इंडिया कंपनी भितर साइन होता पे कौ मसीहार साइन होता तो इन व्हिच ईयर ट्रीटी ऑफ अमृतसर वाज साइन बिटवीन रंजित सिंह एंड ईस्ट इंडिया कंपनी तो केबे पिलाने केबे साइन होता जब आम कह ट्रीटी ऑफ अमृतसर आसने मन रखा दरकार जब कह 1809 ओके द ट्रीटी ऑफ अमृतसर एक्जिक्यूटेड द ब्रिटिश ईस्ट इंडिया कंपनी एंड राजा जब कह पाने जैक राजा गुलाब सिंह जोटा कि आम कह पे एंड तुम समस्त मन रखा दरकार जब कह क्लीयर ना ट्रीटी ऑफ अमृतसर क्लियर अरे कमलेश इच्छा नहीं जो क्लास करे ना यार तू बुझला 1809 आसो प्लान ओके 1809 बुझला नेक्स्ट क्वेश्चन डायमंड क्वाड्रिलेटरल प्रोजेक्ट इज एसोसिएटेड विथ व्हिच ऑफ द फॉलोइंग जल्दी कहे द डायमंड क्वाड्रिलेटरल प्रोजेक्ट इज एसोसिएटेड विथ व्हिच ऑफ द फॉलोइंग जल्दी कहे द डायमंड क्वाड्रिलेटरल प्रोजेक्ट इज एसोसिएटेड विथ व्हिच ऑफ द फॉलोइंग जल्दी कहे फटाफट आंसर कहतु द डायमंड क्वाड्रिलेटरल प्रोजेक्ट द डायमंड क्वाड्रिलेटरल प्रोजेक्ट इज एसोसिएटेड विथ व्हिच ऑफ द फॉलोइंग एक्सटेंशन ऑफ द रोड नेटवर्क इंक्रीज द नंबर ऑफ एयरपोर्ट्स एस्टैब्लिशमेंट ऑफ द हाई स्पीड रेल नेटवर्क नामक एस्टैब्लिशमेंट ऑफ इनलैंड वाटर ट्रांसपोर्ट कैनाल्स हू कैन से जल्दी कहे कौन हम पाने तो तुम्हें समस्त मन रखा दरकार तो पाने कौन दे गोल्डेन दे डायमंड क्वाड्रिलेटरल प्रोजेक्ट देती पे क्वेश्चन को पढ़व आंसर कह तुम्हें जमार कन्फ्यूजन हम तुम जो क्वेश्चन को इजी भावुच ना से क्वेश्चन टा तुम्हें समस्ते मन रखा दरकार पचारि कौन पचारि डायमंड क्वाड्रिलेटरल प्रोजेक्ट डायमंड क्वाड्रिलेटरल प्रोजेक्ट पचार तो मन रखा दरकार जब डायमंड क्वाड्रिलेटरल प्रोजेक्ट कह पाने एस्टाब्लिशमेंट ऑफ हाई स्पीड रेल नेटवर्क ओके द डायमंड क्वाड्रिलेटरल प्रोजेक्ट इज एसोसिएटेड विद द एस्टाब्लिशमेंट ऑफ हाई स्पीड रेलवे नेटवर्क डाउट क्लियर रोड नेटवर्क हेनी पाने ये कौन ना आम कह हाई स्पीड रेल नेटवर्क गोल्डेन क्वाड्रिलेटरल प्रोजेक्ट पचारि तुमको पचार डायमंड क्वाड्रिलेटरल प्रोजेक्ट देख ला तुम क्वेश्चन भूल कर दल तो पचारि कौन ना पचारि डायमंड क्वाड्रिलेटरल प्रोजेक्ट क्या पचारि बुझला ना पाने आंसर कौन हम ना डायमंड क्वाड्रिलेटरल प्रोजेक्ट इज एसोसिएटेड विद द एस्टाब्लिशमेंट ऑफ हाई स्पीड रेलवे नेटवर्क के लॉन्च कराई था ना 2014 लॉन्च कराई पे बुझिपार तो 2014 लॉन्च कराई था क्लियर जो कि डायमंड क्वाड्रिलेटरल प्रोजेक्ट अच्छा मतलब कहल सारा सम्मान अवार्ड पाच कॉन्स्टिट्यूटेड बाय द गवर्नमेंट ऑफ ओडिशा इन व्हिच ईयर जल्दी कहे तो जब कह सारा सम्मान अवार्ड पाच कॉन्स्टिट्यूटेड बाय द गवर्नमेंट ऑफ ओडिशा इन व्हिच ईयर तो कोई ईयर में सारा सम्मान अवार्ड को स्टार्ट कराई था जल्दी कहे सारा सम्मान अवार्ड जल्दी कहे सारा सम्मान अवार्ड वाज कन्स्टिट्यूटेड बाय गवर्नमेंट ऑफ ओडिशा इन व्हिच ईयर तो कोई ईयर में सारा सम्मान अवार्ड को स्टार्ट कराई सारा सम्मान अवार्ड को कौ मसीह स्टार्ट कराई पे जल्दी कहे देखिए फास्ट आंसर किए कौन सारा सम्मान को केवे स्टार्ट कराई तुम्हें समस्त जाणि रखा दरकार कदापि तुमने भूलबनी इंडिया वर्ल्ड कप के पाने इंडिया वर्ल्ड कप के फास्ट वर्ल्ड कप 1983 ओके बुझला ना 1983 एंड तुम्हें से ही क्वेश्चन को लेकिन मन रखी देखा दरकार जब कह सारा सम्मान अवार्ड को स्टार्ट कराई था 1983 बुझिपार तो सारा दास स्मृति उद्देश्य से सारा सम्मान अवार्ड को स्टार्ट कराई था 1983 1983 मसीह स्टार्ट कराई पे नेक्स्ट
हु एमंग द फॉलोइंग लार्जेस्ट ट्राइबल ग्रुप ऑफ इंडिया पिला माने ट्राइबल ग्रुप वाला क्वेश्चंस कोटे बनिबो सियोर बनि पारे लाइक हम संताली कथा आसला कि हमरो जोटा कि ए टाइप रो क्वेश्चंस बनि पारे काहे कि बनिबो ना तमानको कहिबि काहे कि क्वेश्चनटा बनि पारे मु तमानको कहिबि व्हिच अमंग द फॉलोइंग इज द लार्जेस्ट ट्राइबल ग्रुप ऑफ इंडिया तो लार्जेस्ट ट्राइबल ग्रुप आसले कोन हो पिला माने तो लार्जेस्ट ट्राइबल ग्रुप जदि हम मन रखिबा तो से कोन आसे ना लार्जेस्ट ट्राइबल ग्रुप होसि गोंड्स तो गोंड्स ता कोन आसे हमर प्लान हम जदि कहिबा लार्जेस्ट ट्राइबल ग्रुप पिला माने ऑल क्लियर बुझी परिलो तो लार्जेस्ट ट्राइबल ग्रुप ऑफ इंडिया दैट इज कॉल्ड एज गोंड्स दे कॉन्स्टिट्यूट मोर देन 8 मिलियन पॉपुलेशन इन द इंडिया बुझी परिलो तो पाखा पाखी गोंड्स केते 8 मिलियन अछन प्लान गोंड्स ए क्वेश्चन ता आउडे भी गोटे क्वेश्चन रखी ट्राइबल क्वेश्चन को रखी आगे ओके आउडे भी ट्राइबल क्वेश्चन रखी जोटा कि मत इंपोर्टां लगेगा बोली नहीं कि आसे से क्वेश्चन को भी तुम समस्त कह क्वेश्चन आंसर बट आम ए क्वेश्चन को डिस्कसन करवा व्हिच अमंग द फॉलोइंग एक्ट प्रोवाइडेड फॉर द पब्लिक सर्विस कमिशन इन इंडिया फॉर द फर्स्ट टाइम ओके पब्लिक सर्विस कमिशन टा पे जो इंडिया सेटअप होता फर्स्ट टाइम अंडर व्हिच एक्ट गवर्नमेंट ऑफ इंडिया एक्ट 1919 या इंडियन काउंसिल एक्ट 1909 गवर्नमेंट ऑफ इंडिया एक्ट 1935 या गवर्नमेंट ऑफ इंडिया एक्ट 1985 जल्दी कहे देखिए फर्स्ट आंसर किए कौन फर्स्ट आंसर किए कौन व्हिच अमंग द फॉलोइंग एक्ट प्रोवाइडेड फॉर द फर्स्ट टाइम फॉर द पब्लिक सर्विस कमिशन इन इंडिया फॉर द फर्स्ट टाइम कौन हम पिला कौन हम ना जी कह गवर्नमेंट ऑफ इंडिया एक्ट 1919 बुझीपार द गवर्नमेंट ऑफ इंडिया एक्ट 1919 प्रोवाइडेड द एस्टैब्लिशमेंट ऑफ पब्लिक सर्विस कमिशन इन इंडिया फॉर द फर्स्ट टाइम क्लियर बुझीपार ये सर पे तो ये क्वेश्चन गोटे इंपोर्टां क्वेश्चन हिसाब से नाबा देख पे तो नेक्स्ट क्वेश्चन आसला द फर्स्ट सेसन अफ ऑल इंडिया स्टेट्स पीपुल कन्फरेन्स ओके द फर्स्ट सेसन अफ द ऑल इंडिया पीपुल कन्फरेन्स व्वाज हेल्ड इन व्हिच अफ द फॉलोइंग प्लेस तो कौ जगार ऑल इंडिया स्टेट पीपुल कन्फरेन्स को सेटअप फर्स्ट सेसन को अर्गानाइज कराइला हु कैन से किए कह पाने ऑल इंडिया स्टेट पीपुल कन्फरेन्स को पे कौ जगार प्रथम थर पर अर्गानाइज कराइला जल्दी कहे ऑल इंडिया स्टेट पीपुल कन्फरेन्स को प्रथम थर पर कौ जगार अर्गानाइज कराइला बम्बे मद्रास बेंगल या नन अफ द एव कौ जगार प्रथम थर पर ऑल इंडिया स्टेट्स पीपुल कन्फरेन्स को अर्गानाइज कराइला ऑल इंडिया स्टेट पीपुल कन्फरेन्स को पे बम्बे अर्गानाइज कराइला बुझिपार तो के नाम रखा दरकार 1927 एंड लोक जदि यहाँ को लोक परिषद मंडल को आसाए प्रजा मंडल को आसाए पे लोक परिषद को आसाए और प्रजा मंडल को आसाए बुझिपार पे ऑल इंडिया पीपुल कन्फरेन्स जो कि प्रजा मंडल को आसाए केबे जदि कह पे केबे ऑर्गेनाइज कराइला 1927 ओके नेक्स्ट अच्छा मत कह ना जी कह जाए व्हिच ऑफ द फॉलोइंग विलेज ऑफ ओडिशा इज डिक्लेयर्ड एज द फर्स्ट हेरिटेज विलेज ऑफ इंडिया तो कौटा फर्स्ट हेरिटेज विलेज आसे पे फर्स्ट हेरिटेज विलेज जल्दी कहे फर्स्ट हेरिटेज विलेज ये क्वेश्चन टा भी गोटे इंपोर्टां क्वेश्चन हिसाब से ना हेरिटेज विलेज तो मन रखा दरकार नो डाउट ये तुम मानों पर बहुत इजी क्वेश्चन तो आम जब कह फर्स्ट हेरिटेज विलेज ऑफ इंडिया आसे कौन हम रघुराजपुर पे रघुराजपुर कौन पर फेमस तुमको बार बार कही क्लीयर ना जोटा कि पट्टचित्र एंड गोटीपुआ नृत्य फेमस पे पट्टचित्र गोटीपुआ नाच फेमस रघुराजपुर क्लीयर ये क्वेश्चन टाक भी इंपोर्टां क्वेश्चन हिसाब से ना काहीक इंपोर्टेंट क्वेश्चन हिसाब से ना जेहेतु आमर जी कि प्रेसीडेट बनी जड़े सांताली ओके जड़े सांताल कम्युनिटी बिलंग करते पाने तो ये क्वेश्चन को भी आम इंपोर्टेंट क्वेश्चन हिसाब से नहीं पार एंड सांताल रिलेटेड गोटे क्वेश्चन भी मे बी मुझे कह भी बनी पाए जेहतु प्रेसीडेट गोटे सांताली प्रेसीडेट इंडिया फर्स्ट ट्राइबल प्रेसीडेट बनी तो क्वेश्चन भी बनी पाए व्हिच ऑफ द फॉलोइंग इज द मेन ऑक्युपेशन ऑफ द सांताल सांताल मानकर मेन ऑक्युपेशन टा कौन एग्रीकल्चर हंटिंग फिशिंग एंड ट्रेडिंग सांताल मानकर मेन ऑक्युपेशन टा कौन पे सांताल मानकर मेन ऑक्युपेशन टा कौन थिला ना आम कह जोटा कि एग्रीकल्चर थिला ना हंटिंग थिला ना आम कह पे फिशिंग थिला ना आम कह पे ट्रेडिंग थिला हु कैन से जदि कह सांताल मानकर ताकर मेन ऑक्युपेशन टा कौन हु कैन से सांताल मानकर मेन ऑक्युपेशन टा कौन तो मन रखा दरकार सांताल मानकर जब मेन ऑक्युपेशन ना सांताल मानकर मेन ऑक्युपेशन हो एग्रीकल्चर है ओके माने चाष करवा मेन मानने कह मेन ऑक्युपेशन तो सांताल वाला क्वेश्चन बनी पाए एंड जेहेतु आम जो सांताली प्रेसीडेंट बनी तो आम यू भी मन रखा पे ना सांताल मैंने कौ कौ स्टेट्रे देखा जाती लाइक झारखंड आसला ओडिशा आसला वेस्ट बेंगल आसला बिहार आसला एंड छोटनागपुर प्लाटेव रिजन पे जो सांताली मैंने देखा जाती एंड तुम समस्त जाचो जदि कह भारत प्रथम जदि कह जाए आदिवासी जी राष्ट्रपति सी होमर द्रौपदी मुर्मू पे तो द्रौपदी मुर्मू जो सांताली मुझे भाविली ये क्वेश्चन टा ना दरकार तुम एंड सांताल दिज सांताली जी मैंने कह गए प्रेस्टिजियस पोस्ट अच्छा जो ओडिशा कथा देखे जो देखा सी होती पे
गिरीश मुर्मू जी सी जी बनी कंट्रोलर एंड ऑडिटर जनरल जी बनी सी जन भी संताली एंड मोर प्रेसिडेंट सी भी जन संताली संताली माने को स्टेट रे देखा जन झारखंड आसला ओडिशा आसला क्लियर एंड वेस्ट बंगाल आसला बिहार आसला एंड छोटनागपुर प्लाटू रिजन रे पिला माने जदि कोइबा जो संताली ओके संताली माने देखा जांती ओके माने को ऑक्युपेशन से रिलेटेड पिला माने लाइक हम को एग्रीकल्चर नेक्स्ट अच्छा मते कहिलो इन व्हिच ऑफ द 5-5 year आमे 5 year प्लान इन इंडिया द कन्सेप्ट अफ फिनान्सीआल इनक्लूजन वाज इनक्लूडेड फर द फर्स्ट टाइम तो फिनान्सीआल इनक्लूजन टाक पिला माने केते नंबर 5 year प्लान रे कोन कराइ थिला ना आड कराइ थिला ओके इनक्लूड कराइ थिला जल्दी कहबे देखा फर्स्ट आंसर की कोछंदी क्वेश्चन कोन दला इन व्हिच ऑफ द 5 year प्लान इन इंडिया द कन्सेप्ट अफ फिनान्सीआल इनक्लूजन वाज इनक्लूडेड फर द फर्स्ट टाइम जल्दी कहबे देखिए फर्स्ट आंसर किए कौन इन व्हिच ऑफ द 5 year प्लान इन इंडिया द कन्सेप्ट अफ फिनान्सीआल इनक्लूजन वाज इनक्लूडेड फर द फर्स्ट टाइम फिनान्सीआल इनक्लूजन को केते नंबर 5 year प्लान रे कौन कर इनक्लूड कराइला पिला माने केते नंबर 5 year प्लान तमें जदि कहबा पिला माने फिनान्सीआल इनक्लूजन को आगला फिनान्सीआल इनक्लूजन आसले मन रखा दरकार मे बी हबनी आउ थे देखु ऑल माने कौन आदेश टोटल ग्रीन बोल्ड 11th 5 year plan implemented in 2007 to 2012 pila mane and je ki Manmohan Singh prime minister thile se samare clear and tuma samasandi jodi kahiba pila mane na slogan kon thila 11th 5 year plan ro slogan kon thila faster and more inclusive growth thila pila mane and financial inclusion ko jodi kahasa pila mane implement jodi kahiba include kara aithala kete number 5 year plan re na 11th 5 year plan re bujhila clear क्लीन बोल्ड 9th 5 year प्लान जमा हबो नाही का समय रे ना प्राइम मिनिस्टर थिले के ना मनमोहन सिंह थिले पिला माने बुझी परिलो नेक्स्ट अच्छा मते कहिलो व्हिच ऑफ द फॉलोइंग इज अ डायरेक्ट टैक्स इन इंडिया जदी इंडिया रे कहिबा कोटा गोटे डायरेक्ट टैक्स ता कहिलो सेल टैक्स ता ना भाट ता ना गुड एंड सर्विस टैक्स ता ना वेल्थ टैक्स ता कोटा गोटे डायरेक्ट टैक्स आमे कहउछोंती ओके डायरेक्ट टैक्स ता कोटा व्हिच ऑफ द फॉलोइंग इज अ डायरेक्ट टैक्स सॉरी इज अ डायरेक्ट टैक्स वेरी गुड तो ये भितर कोटा गोटे डायरेक्ट टैक्स था पिला माने सेल टैक्स था ना भाट था ना गुड एंड सर्विस टैक्स था ना वेल्थ टैक्स था हु कैन से डायरेक्ट टैक्स था कोटा हु कैन से जल्दी कहबो व्हिच ऑफ द फॉलोइंग इज अ डायरेक्ट टैक्स इन इंडिया ये भितर कोटा डायरेक्ट टैक्स था पिला माने सेल टैक्स था ना भाट था ना गुड एंड सर्विस टैक्स था ना वेल्थ पिला माने क्वेश्चन ता पढ़ी के आंसर दबो क्वेश्चन पढ़ी के आंसर दबो ना वेल्थ टैक्स था पिला माने जल्दी कहबे तो कोटा पिला माने गोटे डायरेक्ट टैक्स आसे कदापि ए टाइप रो क्वेश्चंस आसिले भूल करिवो नाही पिला माने तमर आंसर हो वेल्थ टैक्स ता ओके वेल्थ टैक्स ता गोटे डायरेक्ट टैक्स आसे पिला माने वेल्थ टैक्स इज अ इम्पोज्ड ऑन द एसेट लाइक आमे कोइबा हाउस रेंट बिल्डिंग एक्सेट्रा आमे हाउस और रेंट बिल्डिंग आसला ओके जदि कोइबा अदर डायरेक्ट टैक्स जदि कथा कोइबी जदि कोइबा करप्शन टैक्स आसला इनकम टैक्स आसला वेल्थ टैक्स आसला ए सब जा कोन आसे ना डायरेक्ट टैक्स आसे पिला माने डाउट क्लियर बुझी पारिलो तो डायरेक्ट टैक्स ता कोन आमे जदि कहबा वेल्थ टैक्स ता ओटे कोन आसे ना डायरेक्ट टैक्स आसे बिला माने बुझी पारिलो तो ए क्वेश्चंस कोडे इंपोर्टेंट क्वेश्चंस मते बनि पारे क्लियर जदि मु कहिबी ना हरद दोमर ओके जदि कह प्लान हरद दोमर मॉडल कोडा कामे कोछन बिला माने को 5 ईयर प्लान कामे जदि कोछन हरद दोमर मॉडल कोछन हु कैन से देखिए फर्स्ट आंसर की कहबे वैल्यू एडेड टैक्स बिला माने दैट इज वैट ड्रीम बिग बाबा बार-बार तुमानको कोइछ ओके Which 5 year plan is based on the Harod Dumar model? First 5 year plan, second 5 year plan, third 5 year plan, or sixth 5 year plan? Harod Dumar asle kona po? Naame koi baita first 5 year plan asse. Jani rokhe dorkar. Kebe launch itla 1951 re. Bujhi parilo? To kebe launch itla first 5 year plan na 1951 re. Bujhi parilo? एंड फर्स्ट 5 year प्लान का उपर फोकस कराइला फर्स्ट 5 year प्लान रे डेवलपमेंट ऑफ द प्राइमरी सेक्टर तो प्राइमरी सेक्टर रे डेवलपमेंट उपर फर्स्ट 5 year प्लान रे कोन कराइला पिला माने कोन कराइला ना फोकस कराइला पिला माने अच्छा मते कहिलो ना जदी कोहा जाय ओडिसा रो जदी कोइबा को डिस्ट्रिक्ट रु अधिक परिमाण टीन मिले पिला माने बा हम कहिबा व्हिच डिस्ट्रिक्ट ऑफ ओडिसा इज द मेन सोर्सेस ऑफ टीन ओर इन ओडिसा ओके तो ओडिसा रो को डिस्ट्रिक्ट रु पिला माने अधिक परिमाण टीन ओर मिले पिला टीन कटक बालासोर मालकानगिरी आ नुआपडा हु कैन से देखिए फर्स्ट आंसर किए कौन पे क्वेश्चन आसला व्हिच डिस्ट्रिक्ट ऑफ ओडिशा इज द मेन सोर्सेस ऑफ टी नोर इन ओडिशा टी नोर अधिक परिमाण में टी नोर कौट मिले पे कटक रु ना बालासोर रु ना मलकानगिरी रु ना आम कह पे नुआपड़ू हु कैन से देखिए फर्स्ट आंसर किए कौन
जल्दी कहे देखिए फर्स्ट आंसर किए कौन पे जल्दी कहे तो कौ डिस्ट्रिक्ट्रु आमको अधिक परिमाण में टीन ओर मिले पे तुम्हें समस्ते मन रखा दरकार द मेन सोर्सेस ऑफ टीन ओर इन ओडिशा दैट इज मलकानगिरी डिस्ट्रिक्ट तो मलकानगिरी डिस्ट्रिक्ट्रु पे अधिक परिमाण में आमको टीन ओर मिले पे क्लीयर तो टीन रो ओरटा जाच तुम कैसेटेराइट जदि कह पाने तो अधिक परिमाण में कौन ना कैसेटेराइट मिले पे जोटा कि मलकानगिरी जोटा कि गोटे टीन रोटे सोर्स टीन रोटे ओर आसे तो आंसर कौन हम ना मलकानगिरी तुम रईट आंसर हम जी पचारा ना फादर अफ लोकाल सेल्फ गवर्नमेंट ओके हु एमंग द फॉलोइंग इज नोन एज फादर अफ लोकाल सेल्फ गवर्नमेंट तो लोकाल सेल्फ गवर्नमेंट रो फादर आम क्या कौन लोकाल सेल्फ गवर्नमेंट रो फादर आम क्या कौन हु एमंग द फॉलोइंग इज नोन एज द फादर अफ लोकाल सेल्फ गवर्नमेंट तो लोकाल सेल्फ गवर्नमेंट रो फादर आम क्या कौन लॉर्ड लिटन को लॉर्ड रिपन को लॉर्ड मायो को लॉर्ड मिंटन को जल्दी कहे तो क्वेश्चन देला हु एमंग द फॉलोइंग इज नोन एज द फादर अफ लोकाल सेल्फ गवर्नमेंट तो लोकाल सेल्फ गवर्नमेंट रो फादर आम क्या कौन जल्दी आंसर कह Who among the following is known as local self-government? तो local self-government रो फादर हमें कहाँ कौन ना लॉर्ड रिपन जो हमें local self-government रो हमें कौन कौन फादर कौन पे एंड लॉर्ड रिपन जी की local self-government सिस्टम को इंट्रोड्यूस करते पाने के 1882 रे ऑल क्लियर वेरी गुड नेक्स्ट क्वेश्चन आंसर किए कहे ना लाय हरोबा गोटे जी कह पाने कौ स्टेट्रे जी कह गोटे एनसीएंट फेस्टिवल लाय हरोबा फेस्टिवल को रिसेंटली सेलिब्रेट कराई आसाम रे ना हिमाचल प्रदेश ना मेघालय ना त्रिपुरा रे ओके तो कौ स्टेट जी कह पाने कौ स्टेट्रे जी कह गोटे एनसीएंट फेस्टिवल लाय हरोबा फेस्टिवल को कौन कराई ना रिसेंट सेलिब्रेट कराई कैंसे जल्दी कहे तुम्हें समस्त मन रखा दरकार जदि कह लाय हरोबा आसे कौ स्टेट्रे सेलिब्रेट कराई ना पे त्रिपुरा रे गोटे एनसीएंट रिटुआलीस्टिक कौन पे रिटुआलीस्टिक फेस्टिवल दैट इज लाय हरोबा फेस्टिवल तो कौ स्टेट्रे लाय हरोबा फेस्टिवल को सेलिब्रेट कराए पे तो मन रखा दरकार जोटा कि रिसेंट जब सेलिब्रेट कराई तो कह त्रिपुरा रे सेलिब्रेट कराई पे रिसेंट जब कहुआ कैपिटल सिटी त्रिपुरा रे त्रिपुरा रे कैपिटल अगरतला रे कौन कराई ना लाय हरोबा फेस्टिवल को सेलिब्रेट कराई पे डाउट क्लियर बुझिपार त्रिपुरा रो कैपिटल जब कह अगरतला लाय हरोबा फेस्टिवल को सेलिब्रेट कराई पे गोटे कौन त्रिपुरा रोटे कह प्लान रिचुआलीस्टिक फेस्टिवलटा जैक त्रिपुरा रे सेलिब्रेट कराई ओके नेक्स्ट क्वेश्चन आंसर कहे देखिए फर्स्ट आंसर किए कौन नेक्स्ट क्वेश्चन आंसर मत कह लार्जेस्ट इकोसिस्टम ऑफ अर्थ यार थ्रू कह लार्जेस्ट इकोसिस्टमटा कौटा जल्दी कहे लार्जेस्ट इकोसिस्टम ऑफ अर्थ बायोस्फीयर हाइड्रोस्फीयर लिथोस्फीयर नन ऑफ दिस लार्जेस्ट इकोसिस्टमटा कौटा हु कैन से लार्जेस्ट इकोसिस्टम यस आज डिस्कसन करे विश्वरंजन रथ वेरी गुड आम पेड सेसन आज डिस्कसन करे त्रिपुरी लांगुएज वेरी गुड यार बहुत बढ़िया ओके ककबरक वेरी गुड विश्वरंजन रथ वेरी गुड बहुत बड़ा लार्जेस्ट इकोसिस्टम ऑफ अर्थ यार्थ जब कह लार्जेस्ट इकोसिस्टमटा कौटा ना जब आम कह लार्जेस्ट इकोसिस्टमटा पे मन रखा दरकार आंसर हम ए ऑप्शन हम एटा हम बाय मिस्टेक डी होती मन रखा दरकार देखिए आसे कौन ना बायोस्फीयर बायोस्फीयर आसे कौन ना लार्जेस्ट इकोसिस्टम आसे पे बुझिपार क्लीयर एंड बायोस्फीयर जब आम कह लार्जेस्ट इकोसिस्टम जो कौन सा बायोस्फीयर आसे प्रोड्यूसर गैस को कहीं आम पॉइजनियस गैस कौन ना प्रोड्यूसर गैस को कहीं पॉइजनियस गैस कहले पे ना प्रोड्यूसर गैस जेहतु कार्बन मोनोक्साइडा अच्छी तो से आम कौन करूँ ना प्रोड्यूसर गैस को गोटे पॉइजनियस गैस कौन ना कार्बन मोनोक्साइडा कौन करें ना हेमोग्लोबिन सहित रिएक्शन कर टॉक्सिक कार्बोक्सी हेमोग्लोबिन प्रोड्यूस करें तो से प्रोड्यूसर गैस को आम कौन करूँ ना गोटे क्लीयर ना गोटे पॉइजनियस गैस आम कौन पे नेक्स्ट अच्छा मत कह ना पर्तुगीज एम्पायर रि कहुए पे हु इज कॉल्ड एज रियल फाउंडर ऑफ पर्तुगीज एम्पायर इन इंडिया पर्तुगीज एम्पायरटा क्या द्वारा फाउंडेड होता क्या द्वारा फाउंडेड होता जब कह पर्तुगीज एम्पायरटा तो आम कह पे एटा कह स्कीप करुच्छी तुम जाच क्लीयर नेक्स्ट क्वेश्चन जी तो देख जदि क्वेश्चन आसला इजी क्वेश्चन गुटा एटा मुझे रखिपार ना कहीं रहीगला ओके छाड़ नेक्स्ट सीमा भवानी जल्दी कहे सीमा भवानी जोटा कि आम कह गए बॉर्डर सिक्यूरीटी फोर्स पे गोटे टीम टा तो सीमा भवानी आसले कौन हम कहीपर पे सीमा भवानी तो मन रखा दरकार सीमा भवानी आसले मन रखा दरकार बॉर्डर सिक्यूरीटी फोर्स जो कह इजी क्वेश्चन टा केमती गोटे रहीगला अच्छा छाड़ ओके तो लिव इट नेक्स्ट आम डिस्कसन करवा आगे तो सीमा भवानी देला पे सीमा भवानी इज द नेम अफ टीम अफ बॉर्डर सिक्यूरीटी फोर्स तो बॉर्डर सिक्यूरीटी फोर्स जो कह ऑल वुमेन बाइकर टीम को आम सीमा भवानी कौन एंड सीमा भवानी टीम रे 100 फीमेल ट्रुप पाटा एंड जदि कहुए फर्मेसन होता 2016 एंड जदि कह फास्ट रिपब्लिक पैरेड को केबे अटेंड करते 2018 ओके वेरी गुड नेक्स्ट क्वेश्चन आंसर किए कहे अच्छा मत कह ना यहाँ भी गोटे इंपोर्टेंट क्वेश्चन हिसाब से ना पे जब कह 2021 जब रिपोर्ट देखा कौ स्टेट्रे अधिक टाइगर डेथ हो कैंसे कौ स्टेट्रे अधिक टाइगर डेथ हो
ନା ଆମେ ଯଦି ଟାଇଗର ଡେଥ୍ କଥା ଯଦି ନବା ପିଲାମାନେ ନା ମଧ୍ୟପ୍ରଦେଶ କଥା ଯଦି ନବା ମଧ୍ୟପ୍ରଦେଶରେ ଅଧିକ ଟାଇଗର ଡେଥ୍ ହେଇଛି ଟୋଟାଲ ଅଫ୍ ଯଦି କହିବା କେତେ ଟାଇଗର ଡେଥ୍ ହେଇଛି ନା 126 ଟାଇଗର ଡେଥ୍ ହେଇଛି ଆଣ୍ଡ ଯଦି ମୁଁ କୁହେ କେବଳ ମଧ୍ୟପ୍ରଦେଶରେ ପିଲାମାନେ 44 ଟାଇଗର ଡେଥ୍ ହେଇଛି ମହାରାଷ୍ଟ୍ର 26 ଟାଇଗର ଡେଥ୍ ହେଇଛି ଆଣ୍ଡ କର୍ଣ୍ଣାଟକ ଆସିଲେ 14 ଟାଇଗର ଡେଥ୍ ହେଇଛି ପିଲାମାନେ ଯଦି ପ୍ରୋଜେକ୍ଟ ଟାଇଗର କଥା ଯଦି କହିବା କେବେ ଷ୍ଟାର୍ଟ ହେଇଥିଲା ନା 1973ରେ ପ୍ରୋଜେକ୍ଟ ଟାଇଗରକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା 1972ରେ ପିଲାମାନେ କ୍ଲିୟର ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ କନେକ୍ଟେଡ୍ କରାଯାଇଥିଲା 1998 ଯଦି କହିବା ପିଲାମାନେ ନା 92ରେ ଯଦି କହିବା ପିଲାମାନେ ଯେଉଁଟାକି କ'ଣ ନା ପ୍ରୋଜେକ୍ଟ ଆଲିଫେଣ୍ଟ ଷ୍ଟାର୍ଟ ହେଇଥିଲା 1971ରେ କ'ଣ କରାଯାଇଥିଲା ନାମସାର କନଭେନସନ୍ ସାଇନ୍ କରାଯାଇଥିଲା ପିଲାମାନେ ଏଇ ଚାରିଟା ଜିନିଷକୁ ଜମାରୁ ଭୁଲିବନି 73 ପ୍ରୋଜେକ୍ଟ ଟାଇଗର 72 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 71 ଆସିଲେ ରାମସାର କନଭେନସନ 92 ଆସିଲେ ପ୍ରୋଜେକ୍ଟ ଏଲିଫେଣ୍ଟକୁ ଷ୍ଟାର୍ଟ କରାଯାଇଥିଲା ଡାଉଟ କ୍ଲିୟର ଆଚ୍ଛା ମୋତେ କହିଲ ଗ୍ଲୋବାଲ ଟାଇଗର ଡେକୁ ଆମେ କେବେ ଅବଜର୍ଭ କରୁଛନ୍ତି କମେଣ୍ଟ ସେକ୍ସନରେ କହିବ ନା ଗ୍ଲୋବାଲ ଟାଇଗର ଡେ ଆସିଲେ କେବେ ହବ ତୁମେ ସମସ୍ତେ କମେଣ୍ଟ ସେକ୍ସନରେ କହିବ ଗ୍ଲୋବାଲ ଟାଇଗର ଡେ ଓକେ ତ ଯଦି କହିବା 2021ରେ କେଉଁ ଷ୍ଟେଟରେ ଅଧିକ ଟାଇଗର ଡେ ହେଇଛି ନା ମଧ୍ୟପ୍ରଦେଶରେ କ'ଣ ହେଇଛି ନା ଅଧିକ ଟାଇଗର ଡେ ହେଇଛି ପିଲାମାନେ ଯଦି କହିବା ମେକିଂ ଦ ଆଧାର ୱାର୍ଲ୍ଡସ୍ ଲାର୍ଜେଷ୍ଟ ଆଇଡେଣ୍ଟିଟି ପ୍ଲାଟଫର୍ମ ପିଲାମାନେ ପ୍ରାୟ ପ୍ରାକ୍ଟିସ୍ ସେଟ୍ ଯଦି ତୁମେ ଦଉଥିବ ଏଇ କ୍ୱେଶ୍ଚିନ୍ଟା ଆସିଛି ଯଦି କହିବା ପିଲାମାନେ ନା ମେକିଂ ଆଧାର ୱାର୍ଲ୍ଡସ୍ ଲାର୍ଜେଷ୍ଟ ଆଇଡେଣ୍ଟିଟି ପ୍ଲାଟଫର୍ମ ଏ ବୁକ୍କୁ ମଧ୍ୟ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ନେବା ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଯଦି କହିବା ଦ ମେକିଂ ଆଧାର ୱାର୍ଲ୍ଡସ୍ ଲାର୍ଜେଷ୍ଟ ଆଇଡେଣ୍ଟିଟି ପ୍ଲାଟଫର୍ମ ରାମସେବକ ଶର୍ମା ପିଲାମାନେ କ୍ୱେଶ୍ଚିନ୍କୁ ଜମାରୁ ଭୁଲିବନି କାହିଁକି ନା ରାମସେବକ ଶର୍ମା ଯିଏକି ପିଲାମାନେ ଡାଇରେକ୍ଟର ଜେନେରାଲ ଥିଲେ କାହାର ନା ୟୁନିକ୍ୟୁ ଆଇଡେଣ୍ଟିଫିକେସନ୍ ଡେଭଲପମେଣ୍ଟ ଅଥରିଟି ଦ୍ୟାଟ୍ ଇଜ୍ କଲ୍ଡ ଏସ୍ UIDAIର ଯଦି କହିବା କ୍ଲିୟର ରାମସେବକ ଶର୍ମା ଯିଏକି ଫାର୍ଷ୍ଟ ଡାଇରେକ୍ଟର ଜେନେରାଲ ଥିଲେ ପିଲାମାନେ ଆଣ୍ଡ ଯଦି କହିବା ବୁକ୍ ନାଁ ହେଉଛି ଦ ମେକିଂ ଆଧାର ୱାର୍ଲ୍ଡସ୍ ଲାର୍ଜେଷ୍ଟ ଆଇଡେଣ୍ଟିଟି ପ୍ଲାଟଫର୍ମ ଏ ବୁକ୍ର ଅଥର ହେଉଛନ୍ତି କିଏ ନା ରାମ ସେବକ ଶର୍ମା ତ ଏ କ୍ୱେଶ୍ଚିନ୍ସକୁ ବି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ନେଇପାରିବା ଯଦି ମୁଁ କହିବି ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ବି ରହିଗଲା କେମିତି କୋଲକାତା ଟୁ ଦିଲ୍ଲୀକୁ କେବେ ପିଲାମାନେ କ୍ୟାପିଟାଲକୁ ଟ୍ରାନ୍ସଫର୍ କରାଯାଇଥିଲା ଗୋଟେ ଇଜି କ୍ୱେଶ୍ଚିନ୍ଟା ଆଜି ଏଇଟାରେ କେମିତି ରହିଗଲା ଓକେ ଚାଲ ଠିକ୍ ଅଛି ଇଜି ହେଲେ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ 1911ରେ କ'ଣ କରାଯାଇଥିଲା ନା କୋଲକାତାଠୁ କ'ଣ କରିଥିଲା ନା କ୍ୟାପିଟାଲଟାକୁ ଦିଲ୍ଲୀକୁ ଚେଞ୍ଜ କରାଯାଇଥିଲା ପିଲାମାନେ ବୁଝିପାରେ ତ କୋଲକାତାଠୁ ଦିଲ୍ଲୀକୁ କ୍ୟାପିଟାଲକୁ କେବେ ଚେଞ୍ଜ କରାଯାଇଥିଲା ନା 1911 1911ରେ କ'ଣ କରାଯାଇଥିଲା ନା କୋଲକାତାଠୁ ଦିଲ୍ଲୀକୁ କ'ଣ କରାଯାଇଥିଲା ନା କ୍ୟାପିଟାଲକୁ ଚେଞ୍ଜ କରାଯାଇଥିଲା ଆଚ୍ଛା ମୋତେ କହିଲ ନା କେଉଁ ଭାଇସରୟଙ୍କ ଦ୍ୱାରା ଆବୋଲିସ୍ କରାଯାଇଥିଲା ଦେବଦାସୀ ସିଷ୍ଟମକୁ ହୁ କ୍ୟାନ୍ ସେ ଫୁଇଟ୍ସ ଅଫ୍ ଦ ଫଲୋଇଂ ଭାଇସରୟ ଆବୋଲିଷ୍ଟ ଦେବଦାସୀ ସିଷ୍ଟମ ଦେବଦାସୀ ମାନେ ଜାଣିଛ ପିଲାମାନେ ଦେବଦାସୀ କାହା କଥା ଟେମ୍ପୁଲ ଡ୍ୟାନ୍ସର ମାନଙ୍କୁ ଦେବଦାସୀ କୁହାଯାଏ ପିଲାମାନେ ଓକେ ଟେମ୍ପୁଲ ଡ୍ୟାନ୍ସରକୁ ଆମେ କ'ଣ କହୁଛୁ ନା ଦେବଦାସୀ କହୁଛନ୍ତି ତ ଟେମ୍ପୁଲ ଡ୍ୟାନ୍ସର ଏଇ ଯେଉଁ ଦେବଦାସୀ ପ୍ରଥାକୁ ପିଲାମାନେ କାହା ଦ୍ୱାରା ଆବୋଲିସ୍ କରାଯାଇଥିଲା ଯଦି କହିବା କ୍ଲିୟର ନା ଯିଏକି ଭଗବାନଙ୍କୁ ବିବାହ କରନ୍ତି ବୋଲି କୁହାଯାଏ ପିଲାମାନେ ମନ୍ଦିରରେ ସେମାନେ ନୃତ୍ୟ ପରିବେଷଣ କରନ୍ତି ଦେବଦାସୀ ମାନେ ଲର୍ଡ ରିଡିଙ୍ଗଙ୍କ ଦ୍ୱାରା କ'ଣ କରାଯାଇଥିଲା ଆବୋଲିସ୍ କରାଯାଇଥିଲା ଦେବଦାସୀ ପ୍ରଥାକୁ ଏଣ୍ଡ ଜଗନ୍ନାଥ ମନ୍ଦିରରେ ମଧ୍ୟ ପିଲାମାନେ ଏଇ ଯେଉଁ ଦେବଦାସୀ ସଂସ୍କୃତି ଥିଲା ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ମନ୍ଦିରରେ ପିଲା ଯେଉଁ ଦେବଦାସୀ ସିଷ୍ଟମକୁ ବର୍ତ୍ତମାନ ଏ ବର୍ତ୍ତମାନ ମଧ୍ୟ ଆବୋଲିସ୍ କରାଯାଇଛି ବର୍ତ୍ତମାନ ଦେବଦାସୀ ଆଉ ନୃତ୍ୟ ପରିବେଷଣ କରୁନାହାନ୍ତି ଜଗନ୍ନାଥ ମନ୍ଦିରରେ ତ କାହା ଦ୍ୱାରା ପିଲାମାନେ ଦେବଦାସୀ ସିଷ୍ଟମକୁ ଆବୋଲିସ୍ କରାଯାଇଥିଲା ନା ଲର୍ଡ ରିଡିଙ୍ଗଙ୍କ ଦ୍ୱାରା କ'ଣ କରାଯାଇଥିଲା ଦେବଦାସୀ ପ୍ରଥାକୁ ଆବୋଲିସ୍ କରାଯାଇଥିଲା ଯଦି ମୁଁ କହିବି ପିଲାମାନେ କାଳିଆ ଆଉ କପିଳା ଭିତରେ କନଫ୍ୟୁଜନ୍ ହେବନି କପିଳା ସ୍କିମ୍ ତ କ୍ୱେଶ୍ଚିନ୍ ଆସିଲା ପିଲାମାନେ ଫୁଇଚ୍ ୟୁନିଅନ୍ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ଇଜ୍ ଲଞ୍ଚଡ୍ କପିଳା କ୍ୟାମ୍ପେନ୍ ତ କପିଳା କ୍ୟାମ୍ପେନ୍କୁ କେଉଁ ୟୁନିଅନ୍ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା ତ ଆମେ ଯଦି କହିବା ମିନିଷ୍ଟର ଅଫ୍ ଏଜୁକେସନ୍ ଦ୍ୱାରା ପିଲାମାନେ କ'ଣ କରାଯାଇଥିଲା ନା କପିଳା କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ତୁମେ ଜାଣି ରଖିବା ଦରକାର କପିଳା ଷ୍ଟାଣ୍ଡସ୍ ଫର୍ କ'ଣ ଆସେ ନା କପିଳା ଯଦି ଆମେ କହିବା କନ୍ସେନ୍ଟ୍ରେଟ୍ କରିକି ଶୁଣିବା ଦରକାର କ୍ଲିୟର ନା କପିଳା ପ୍ରୋଗ୍ରାମକୁ ତୁମେ ସମସ୍ତେ ଜାଣି ରଖିବା ଦରକାର ମାନେ କାହାର ବର୍ଥଡେରେ ଏଇଟାକୁ ଲଞ୍ଚ କରାଯାଇଥିଲା ପିଲାମାନେ ନା 89 ବର୍ଥଡେ ଆନିଭର୍ସରୀ ଯେଉଁଟାକି ଆମର APJ ଅବଦୁଲ କଲାମଙ୍କର ବର୍ଥଡେରେ କ'ଣ କରାଯାଇଥିଲା ଯେଉଁ କପିଳା କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ତୁମେ କହ ସାର୍ କପିଳା ଷ୍ଟାଣ୍ଡସ୍ ଫର୍ କଲାମ ପ୍ରୋଗ୍ରାମ ଫର୍ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଲିଟରେସି ଆଣ୍ଡ ଆୱାରନେସ୍ କ୍ୟାମ୍ପେନ୍ ଦ୍ୟାଟ୍ ଇଜ୍ କଲ୍ଡ ଏଜ୍ କପିଳା ଆଣ୍ଡ 89 ବର୍ଥଡେରେ ପିଲାମାନେ କପିଳା କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା କଲାମଙ୍କର ବର୍ଥଡେକୁ ଆମେ କ'ଣ କରିଛେ ନା ନ୍ୟାସନାଲ ଇନୋଭେସନ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛେ କେବେ ଆସେ ନା 15 ଅକ୍ଟୋବର ନ୍ୟାସନାଲ ଇନୋଭେସନ୍ ଡେ ହିସାବରେ ଆମେ ଅବଜର୍ଭ କରୁଛନ୍ତି ପିଲାମାନେ ଆଣ୍ଡ କପିଳା କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ପିଲାମାନେ ଯଦି ମୁଁ କହିବି ଯଦି କହିବା ନା ଦ ଫରେଷ୍ଟ କନଜର୍ଭେସନ୍ ଆକ୍ଟ କେବେ ଏନାକ୍ଟେଡ୍ ହେଇଥିଲା ହୁ କ୍ୟାନ୍ ସେ ତ କେଉଁ ମସିହାରେ ଫରେଷ୍ଟ କ୍ଲିୟର ନା କନଜର୍ଭେସନ୍ ଆକ୍ଟକୁ ଏନାକ୍ଟେଡ୍ କରାଯାଇଥିଲା ହୁ କ୍ୟାନ୍ ସେ ଦେଖିବା ଫାର୍ଷ୍ଟ ଆନ୍ସର୍ କିଏ କହୁଛନ୍ତି ଦ ଫରେଷ୍ଟ କନଜର୍ଭେସନ୍ ଆକ୍ଟକୁ କେବେ ଏନାକ୍ଟେଡ୍ କରାଯାଇଥିଲା ଦ ଫାର୍ଷ୍ଟ ଦ ଫରେଷ୍ଟ କନଜର୍ଭେସନ୍ ଆକ୍ଟ ୱାଜ୍ ଏନାକ୍ଟେଡ୍ ଇନ୍ ହ୍ୱିଚ୍ ଇୟର୍ ପିଲାମାନେ ତୁମେ ଜାଣି ରଖିବା ଦରକାର ଫରେଷ୍ଟ କନଜର୍ଭେସନ୍ ଆକ୍ଟକୁ ଏନାକ୍ଟେଡ୍ କରାଯାଇଥିଲା କେବେ ନା 1908ରେ ପିଲାମାନେ ଦେଖ କିଛି କ୍ୱେଶ୍ଚିନ୍ସ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରି ରଖେ ଯଦି କହିବା ମାକ୍ସିମମ୍ ଫରେଷ୍ଟ କେଉଁ ଷ୍ଟେଟ୍ରେ ଦେଖାଯାଏ ମଧ୍ୟପ୍ରଦେଶ ଦେଖାଯାଏ ମିନିମମ୍ ଫରେଷ୍ଟ ଆସିଲେ ମନେ ରଖା ଦରକାର ଯଦି ଆମେ କହିବା ହରିୟାନା ଆସେ ଯଦି ମୁଁ କହିବି ପିଲାମାନେ ନା 2 ଇୟର୍ ଭିତରେ ପିଲାମାନେ କେଉଁ ଷ୍ଟେଟ୍ର ଫରେଷ୍ଟ ବଢ଼ିଛି ଫାର୍ଷ୍ଟରେ ଆସେ ଆନ୍ଧ୍ରପ୍ରଦେଶ ଆସେ ନେକ୍ସଟ ଆମେ ଯଦି ଯିବା ପିଲାମାନେ କ'ଣ ଆସେ ନା ଆମେ କହିବା ତେଲେଙ୍ଗାନା ଆସେ ଥାର୍ଡ଼ରେ କ'ଣ ଅଛି ପିଲାମାନେ ତା ଥାର୍ଡ଼ ଅଛି ଓଡ଼ିଶା ଅଛି ଓଡ଼ିଶା କଥା ଦେଖି ଓଡ଼ିଶାର ଯଦି ଆମେ କହିବା କେଉଁ ଷ୍ଟେଟ୍ରେ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ମାକ୍ସିମମ୍ ଫରେଷ୍ଟ ଦେଖାଯାଏ ଓଡ଼ିଶାର ଆସିଲେ ମନେ ରଖା କନ୍ଧମାଳରେ ହେଲା କନ୍ଧମାଳ ଯଦି ନେବା କନ୍ଧମାଳରେ କ'ଣ ଆସେ
ନା କନ୍ଧମାଳରେ ଅଧିକ ଫରେଷ୍ଟ ଦେଖାଯାଏ ପିଲାମାନେ ଡାଉଟ କ୍ଲିୟର ତ ଆଶା କରିବି ତୁମେ ସମସ୍ତେ ଏ କ୍ୱେଶ୍ଚିନର ଆନ୍ସର ମଧ୍ୟ ଜାଣିଥିବ ଆଣ୍ଡ ମୁଁ ଆଗରୁ ବି ଡିସ୍କସନ୍ କରିଛି ଓକେ ଯଦି କହିବ ଫରେଷ୍ଟ କନଜରଭେସନ ଆକ୍ଟ କନେକ୍ଟେଡ୍ ହେଇଥିଲା କେବେ ନା 1890 ଆଣ୍ଡ ନେକ୍ସଟ ଆମେ ଯଦି କହିବା କେଉଁ ଷ୍ଟେଟ୍ରେ ଅଧିକ ଫରେଷ୍ଟ ଅଛି ମଧ୍ୟପ୍ରଦେଶ କମ୍ ଫରେଷ୍ଟ ଆସିଲେ ହରିୟାନା ଆସେ ଆଣ୍ଡ ଆନ୍ଧ୍ରପ୍ରଦେଶ 2 ଇୟର୍ ଭିତରେ ଫରେଷ୍ଟ ବଢ଼ିଛି ଆନ୍ଧ୍ରପ୍ରଦେଶରେ ସେକେଣ୍ଡ ଆସ ତେଲେଙ୍ଗାନା ଥାର୍ଡ ଆସ ଓଡ଼ିଶା ଓଡ଼ିଶାରେ ଯଦି କେଉଁ ଡିଷ୍ଟ୍ରିକ୍ଟରେ ପିଲା ଅଧିକ ଫରେଷ୍ଟ ଅଛି ଦ୍ୟାଟ୍ ଇଜ୍ କନ୍ଧମାଳ ଓକେ ଭେରି ଗୁଡ୍ ବହୁତ ବଢ଼ିଆ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ଆସିଲା ହ୍ୱିଚ୍ ଆମଙ୍ଗ୍ ଦ ଫଲୋଇଂ କଜେସ୍ ଯାହାକି କହିବା ଦମଦମ୍ ଫିବର ବା କାଲାଜ୍ୱର ତ କାଲାଜ୍ୱରଟା ଗୋଟେ କ୍ଲିୟର ନା କେଉଁ ମାନେ ଯେଉଁଟାକି କହିବା ପିଲାମାନେ ପାଥୋଜେନ୍ ଦ୍ୱାରା ହେଇଥିଲା ଲାଇକ୍ କହିବା ବ୍ୟାକ୍ଟେରିଆ ଫଙ୍ଗି ଆଉ ପ୍ରୋଟୋଜୋଆ ଆଉ ଭାଇରସ୍ ତ ପିଲାମାନେ ଜାଣି ରଖିବା ଦରକାର କାଲାଜ୍ୱରକୁ ଆମେ ଦମଦମ୍ ଫିବର କହୁଛନ୍ତି ପ୍ରୋଟୋଜୋଆ ଦ୍ୱାରା କ'ଣ ହେଇଥାଏ ନା ଆମେ କହିବା ନା ଏଇ ଯେଉଁ କାଲାଜ୍ୱରଟା ହେଇଥାଏ ଓକେ ଲେଇସ୍ମାନିଆ ଦୋନୋଭାନି ଯେଉଁଟାକି ଆମେ କହୁଛନ୍ତି ପିଲାମାନେ ଯାହାଦ୍ୱାରା କି କ'ଣ ହେଇଥାଏ ନା ଦମଦମ୍ ଫିବରଟା ହେଇଥାଏ ପିଲାମାନେ ଓକେ ଏମିତି ଭେକ୍ଟରଟା ମନେ ରଖାଯାଏ ସେଣ୍ଟ ଫ୍ଲାଏ ପିଲାମାନେ ଜମାରୁ ଏ କୋଶ୍ଚିନ୍କୁ ଭୁଲିବନି ମେ ବି ସେଣ୍ଟ ଫ୍ଲାଏ ବାଲା କୋଶ୍ଚିନ୍ସ ମଧ୍ୟ ବନିପାରେ ନା କାଲାଜ୍ୱରର କାଲାଜ୍ୱର ଯଦି ଭେକ୍ଟର ପଚାରିଲା କ'ଣ ଆସେ ନା ସେଣ୍ଟ ଫ୍ଲାଏଟା ଯେଉଁଟାକି କ'ଣ ଆସେ ନା କାଲାଜ୍ୱରର ଭେକ୍ଟର ଆସେ ଏଇଟା ଗୋଟେ କେଉଁ ଟାଇପ୍ର ଡିଜିଜ୍ ଆସେ ନା କାଲାଜ୍ୱରଟା ଗୋଟେ ପ୍ରୋଟୋଜୋଆନ୍ ଡିଜିଜ୍ ଆସେ ପିଲାମାନେ ଆଚ୍ଛା ମୋତେ କହିପାରିବ କି ନିଘନ୍ତୁ ନିଘନ୍ତୁଟା କାହା ଦ୍ୱାରା ଲେଖା ହେଇଥିଲା ତ ନିଘନ୍ତୁ ୱାଜ୍ ରିଟର୍ନ ବାଏ ହ୍ୱିଚ୍ ଅଫ୍ ଦ ଫଲୋଇଂ ତ କାହା ଦ୍ୱାରା ଆମେ ଯଦି କହିବା ନିଘନ୍ତୁଟା ଲେଖା ହେଇଥିଲା ତ ନିଘନ୍ତୁ ଆସିଲେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଇଜି କୋଶ୍ଚିନ୍ ବି ଏଇଟା ଧନ୍ୱନ୍ତରୀଙ୍କ ଦ୍ୱାରା ଲେଖା ହେଇଥିଲା ଆଚ୍ଛା ମୋତେ କହିଲ 200% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ଏଇଟାକୁ ନେବି ଯଦି ପରଫେକ୍ଟ କୋଶ୍ଚିନ୍ ବନା ଯାଉଥାଏ ତାହେଲେ ମୁଁ କହିବି ଏ କୋଶ୍ଚିନ୍ସକୁ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ସିଟ୍ରେ କୋଶ୍ଚିନ୍ଟା ରହିବା ପାଇଁ ବାଧ୍ୟ ମୁଁ କହିବି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେଖ ମୋତେ ଲାଗିଲା ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଖକୁ ନେଇକି ଆସିବା ଦରକାର ଏଣ୍ଡ ମୁଁ ନେଇକି ଆସି ମୁଁ କହିବି ତ ଏ କୋଶ୍ଚିନ୍ ରଖିବା ପାଇଁ ବାଧ୍ୟ ଏଣ୍ଡ ରଖିବା କଥା ଯେ ଏ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ସ ଆମକୁ ରହିବା ଦରକାର ନିର୍ଭୟା କଢ଼ି କ୍ୟାମ୍ପେନ୍ ପିଲାମାନେ ନିର୍ଭୟା କଢ଼ି ଯଦି କୁହାଯାଏ ନା ଓଡ଼ିଶାର ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାକି ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ହେଲା ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ହେଲା ତୁମେ ଜାଣି ରଖିବା ଦରକାର ନା ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଯେଉଁଟାକି କହିବା ପିଲାମାନେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ହେଇଥିଲା ସେ ହେଉଛି ଗଞ୍ଜାମ ଆଣ୍ଡ ମନେ ରଖାଯାଏ ଗଞ୍ଜାମ ଆଡମିନିଷ୍ଟ୍ରେସନ ଦ୍ୱାରା ପିଲାମାନେ ନିର୍ଭୟ କଢ଼ି ମାନେ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ତ ନିର୍ଭୟ କଢ଼ି କ୍ୟାମ୍ପେନ୍କୁ ଲଞ୍ଚ କରିବାର ତାର ମେନ୍ ଅବଜେକ୍ଟିଭ କ'ଣ ନା ନିର୍ଭୟ କଢ଼ି ଯଦି ଆମେ କହିବା ନିର୍ଭୟ କଢ଼ିଟା କ'ଣ ନା ଚାଇଲ୍ଡ ମ୍ୟାରେଜ୍କୁ ବନ୍ଦ କରିବା ପାଇଁ ବା ଚାଇଲ୍ଡ ମ୍ୟାରେଜ୍ ଯେଉଁଟାକି କ'ଣ ନା ଚାଇଲ୍ଡ ମ୍ୟାରେଜ୍କୁ ବନ୍ଦ କରିବା ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ କରାଯାଇଥିଲା ନିର୍ଭୟ କଢ଼ି କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ପିଲାମାନେ ନିର୍ଭୟ କଢ଼ି କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ଓକେ ତ ଏଇ କ୍ୱେଶ୍ଚିନ୍ଟା ଗୋଟେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ନେବା ଆଣ୍ଡ ଯେଉଁମାନେ ବି ଯଦି କହିବା ପିଲାମାନେ ଯେଉଁ ନିର୍ଭୟ କଢ଼ି କ୍ୟାମ୍ପେନ୍ ୱାଇଜ୍ କ'ଣ କୁହାଯାଇଥିଲା ନା ଯେଉଁମାନେ କି ଚାଇଲ୍ଡ ମ୍ୟାରେଜ୍ ଯଦି ହେବା କଥା ଯଦି ଇନଫର୍ମ କରିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ତାଙ୍କୁ 5,000 କ'ଣ ନା ପୁରସ୍କାର ମଧ୍ୟ ମିଳିବ ବୋଲି କୁହାଯାଇଥିଲା ପିଲାମାନେ ତ କନ୍ସେଣ୍ଟ୍ରେଟ୍ କରିକି ଶୁଣା ଦରକାର ଯଦି ଆମେ କହିବା କ୍ଲିୟର ନା ଚାଇଲ୍ଡ ମ୍ୟାରେଜ୍କୁ ବନ୍ଦ କରିବା ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ କରିଥିଲା ନିର୍ଭୟ କଢ଼ି କ୍ୟାମ୍ପେନ୍କୁ ଲଞ୍ଚ କରିଥିଲା ବୁଝିପାରିଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆନ୍ସର କ'ଣ ହେବ ନା ଆମେ କହିବା ଓଡ଼ିଶା ଆନ୍ସର ହେବ ଆଣ୍ଡ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ନିର୍ଭୟ କଢ଼ି କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ନା ଗଞ୍ଜାମ ବୁଝିପାରିଲ ପିଲାମାନେ ବୁଝିପାରିଲ ଇଏ ଶୂନ୍ୟ ଆଣ୍ଡ ଏଇ ଯେଉଁ ନିର୍ଭୟ କଢ଼ି ଅଣ୍ଡରରେ ପିଲାମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ କରିଛି ନା 450 ଚାଇଲ୍ଡ ମ୍ୟାରେଜ୍କୁ କ'ଣ କରିଛି ନା ବନ୍ଦ କରିଛି ପିଲାମାନେ ଓକେ ତ 450 ମାନେ ଭାବ ଏବେ ପର୍ଯ୍ୟନ୍ତ ବି କ'ଣ ହେଉଛି ନା ପିଲାମାନେ ଚାଇଲ୍ଡ ମ୍ୟାରେଜ୍ ହେଉଛି 450 ପାଖାପାଖି ଚାଇଲ୍ଡ ମ୍ୟାରେଜ୍କୁ ବନ୍ଦ କରାଯାଇଛି ପିଲାମାନେ ବୁଝିପାରିଲ ଇଏ ଶୂନ୍ୟ ତ ଏଇ କୋଶ୍ଚିନ୍ସ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବନିପାରେ ଓକେ ଫିୟରଲେସ୍ ବର୍ଡ ଦ୍ୟାଟ୍ ଇଜ୍ କଲ୍ଡ ଇଜ୍ ନିର୍ଭୟ କଢ଼ି କ୍ଲିୟର ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କହିବେ ତୁମେ ଜାଣିଛ ଏଇ କୋଶ୍ଚିନ୍ସକୁ ବି ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ନେବି ପିଲାମାନେ ଆଣ୍ଡ ଏଇଟାକୁ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ନେବା କଥା ଆମେ କୁମ୍ଲାଙ୍ଗି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ଆମେ ନେବା କୁମ୍ଲାଙ୍ଗି ତ ପିଲାମାନେ ମନେ ରଖା ଦରକାର ଯଦି କହିବା ଇଣ୍ଡିଆର ଯଦି କହିବା ପିଲାମାନେ ନା ଫାଷ୍ଟ ଯଦି କହିବା ଭିଲେଜ୍ ଓକେ ଆମେ ବି କହିବା ନା ଯେ କି ଫାଷ୍ଟ ଭିଲେଜ୍ଟା ଯେଉଁଟାକି କହିବା ପିଲାମାନେ ସାନିଟାରୀ ନାପକିନ୍ ଫ୍ରି ଭିଲେଜ୍ ହେଲା ଯେଉଁଟାକି ସାନିଟାରୀ ନାପକିନ୍କୁ ଆଉ ୟୁଜ୍ କରାଯିବ ନାହିଁ ଯେଉଁଟାକି ଆମେ କହିବା ପିଲାମାନେ ମେନ୍ସଟ୍ରୁଆଲ୍ କପ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା ତ ସିଏ ହେଉଛି କୁମ୍ଲାଙ୍ଗି ତ କୁମ୍ଲାଙ୍ଗିଟା ପିଲାମାନେ କେଉଁ ଷ୍ଟେଟ୍ରେ ଅଛି ନା କୁମ୍ଲାଙ୍ଗି ଯଦି ଆମେ ନେବା କେରଳା ଷ୍ଟେଟ୍ରେ ପିଲାମାନେ କୁମ୍ଲାଙ୍ଗି ଅଛି ଆଣ୍ଡ କୁମ୍ଲାଙ୍ଗିଟା ଯେଉଁଟାକି ଫାଷ୍ଟ ସାନିଟାରୀ ନାପକିନ୍ ଫ୍ରି ଭିଲେଜ୍ ହେଲା ତ ଆମେ କହିବା ଦ୍ୟାଟ୍ ଇଜ୍ କେରଳା କେରଳା ଉପରେ ଆମେ ଜାଣିଛନ୍ତି ବହୁତ ସାରା କ୍ୱେଶ୍ଚିନ୍ସ ଆସେ ତ କେରଳା ଆସିଲେ ତୁମେ ଜାଣି ରଖିବା ଦରକାର କେରଳା ଫାଷ୍ଟ ଯଦି କହିବା ନା ପେପର୍ଲିସ୍ ଯଦି କହିବା ପିଲାମାନେ ପେପର୍ଲେସ୍ ଯଦି କହିବା ପେପର୍ଲେସ୍ କୋର୍ଟ ଆସିଲେ କ'ଣ ହେବ ନା କେରଳା ହାଇକୋର୍ଟଟା ଫାଷ୍ଟ କୋର୍ଟ ଯେଉଁଟାକି କ'ଣ ହେଇଥିଲା ନା ପେପର୍ଲେସ୍ କୋର୍ଟ ହେଇଥିଲା ପିଲାମାନେ କେରଳା ଯଦି କହିବା ଫାଷ୍ଟ ଷ୍ଟେଟ୍ ଯଦି କହିବା ସବୁଠାରୁ କମ୍ ମେଟର୍ନାଲ୍ ମୋର୍ଟାଲିଟି ରେଟ୍ ଦେଖାଯାଏ ପିଲାମାନେ ମିନ୍ସ କହିବା ମାତୃ ମୃତ୍ୟୁ ହାର କେଉଁ ଷ୍ଟେଟ୍ରେ କମ୍ ପିଲାମାନେ ସେ ହେଉଛି କେରଳା ଯଦି କହିବା ମଙ୍କି ପକ୍ସ କେସ୍ କଥା ଯଦି ମୁଁ କହିବି ପିଲାମାନେ ମଙ୍କି ପକ୍ସ କେସ୍ଟା ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଷ୍ଟେଟ୍ରେ ଡିଟେକ୍ଟ ହେଇଛି ସେ ହେଉଛି କେରଳା କେରଳାର କ୍ୟାପିଟାଲ୍ ହେଉଛି ଥିରୁବନନ୍ତପୁରମ୍ ଥିରୁବନନ୍ତପୁରମ୍ରେ କାହାର ମାନେ ହେଡ଼କ୍ୱାର୍ଟର ଅଛି ଆମେ ଯଦି କହିବା ବିକ୍ରମ ସରାଭାଇ ସ୍ପେସ୍ ସେଣ୍ଟର ବିକ୍ରମ ସରାଭାଇ ସ୍ପେସ୍ ସେଣ୍ଟର ଯିଏକି ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି କି ନା ଏସ୍ ଆମେ କହିବା ଉନ୍ନିକ୍ରିଷ୍ଣନ୍ ନାୟାର
ଓକେ ଆମେ ବାର ବାର ଡିସ୍କସନ୍ କରିଛେ କାହିଁକି ଇମ୍ପୋର୍ଟାଣ୍ଟ ନା ଉନ୍ନିକୃଷ୍ଣ ନାୟାରକୁ କାହିଁକି ଇମ୍ପୋର୍ଟାଣ୍ଟ ନେଉଛି ନା ଏଇ ଯେଉଁ ଉନ୍ନିକୃଷ୍ଣ ନାୟାରକୁ ମୁଁ ଇମ୍ପୋର୍ଟାଣ୍ଟ ନେବିନି ବଟ୍ ବିକ୍ରମ ସରଭାଇ ସ୍ପେସ୍ ସେଣ୍ଟର ଯିଏକି ପୂର୍ବତନ ଡାଇରେକ୍ଟର ଥିଲେ ସେ ହେଉଛନ୍ତି ପିଲାମାନେ ଏସ୍ ସୋମନାଥ ଏସ୍ ସୋମନାଥ ବର୍ତ୍ତମାନ କ'ଣ ହେଇଛି ଇସ୍ରୋର ଡାଇରେକ୍ଟର ଅଛନ୍ତି ଏଇ କୋଶ୍ଚିନ୍ଟାକୁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିସାବରେ ନେଇପାରିବା ତ କେରଳା ରିଲେଟେଡ୍ କୋଶ୍ଚିନ୍ସ ବନିପାରେ ତିନିଟା କୋଶ୍ଚିନ୍ସ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯେଉଁଟାକି କୁମ୍ବଲାଙ୍ଗି ଭିଲେଜ୍ ଆସିଲା ହାଇକୋର୍ଟ କେରଳା ହାଇକୋର୍ଟ ଆସିଲା ମେଟର୍ନାଲ୍ ମୋର୍ଟାଲିଟି କେସ୍ ଆସିଲା ମଙ୍କିପକ୍ସ କେସ୍ ଆସିଲା ସବୁ କ'ଣ ହେବ ନା କେରଳା କେରଳା ଯଦି କୁହାଯାଏ ପିନାରାଇ ବିଜୟନ୍ ଆଣ୍ଡ ଅରିଫ୍ ମହମ୍ମଦ ଖାନ୍ କେରଳାର ଅଛନ୍ତି ତୁମେ ସମସ୍ତେ ଜାଣି ରଖିବା ଦରକାର ନେକ୍ସଟ କୋଶ୍ଚିନ୍ ଯିବା ହ୍ୱିଚ୍ କଣ୍ଟ୍ରି କୋଲ୍ଡ ଇଜ୍ ଫିନାନ୍ସିଆଲ କ୍ୟାପିଟାଲ୍ ଅଫ୍ ଦ ୱାର୍ଲ୍ଡ ୱାର୍ଲ୍ଡର ଯଦି ଆମେ ଫିନାନ୍ସିଆଲ କ୍ୟାପିଟାଲ୍ କହିବା ପିଲାମାନେ କ'ଣ ଆସେ ନା ଫିନାନ୍ସିଆଲ କ୍ୟାପିଟାଲ୍ ଅଫ୍ ଦ ୱାର୍ଲ୍ଡ ଦ୍ୟାଟ୍ ଇଜ୍ ସ୍ୱିଜରଲ୍ୟାଣ୍ଡ ତ ସ୍ୱିଜରଲ୍ୟାଣ୍ଡକୁ ଆମେ କ'ଣ କହୁଛେ ନା ଫିନାନ୍ସିଆଲ କ୍ୟାପିଟାଲ୍ ଅଫ୍ ଦ ୱାର୍ଲ୍ଡ ଆମେ କାହାକୁ କହୁଛୁ ନା ସ୍ୱିଜରଲ୍ୟାଣ୍ଡକୁ ଆମେ କହୁଛନ୍ତି ଫିନାନ୍ସିଆଲ କ୍ୟାପିଟାଲ୍ ଅଫ୍ ଦ ୱାର୍ଲ୍ଡ ନେକ୍ସଟ ଯଦି ଆମେ କହିବା ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ୍ ଦ୍ୟାଟ୍ ଇଜ୍ କଲ୍ଡ ଇଜ୍ ନାଲ୍କୋ ୟୁ ଅଲ୍ ନୋ ଏବାଉଟ୍ ନାଲ୍କୋ ନାଲ୍କୋ ବିଷୟରେ ତୁମେ ସମସ୍ତେ ଜାଣିଛ ଯାହାକି ପିଲାମାନେ କେଉଁ କଣ୍ଟ୍ରିର କୋଲାବୋରେସନ୍ରେ ନାଲ୍କୋକୁ ସେଟ୍ଅପ୍ କରାଯାଇଥିଲା ଯଦି କହିବା ନାଲ୍କୋଟା କେଉଁ କଣ୍ଟ୍ରିର କୋଲାବୋରେସନ୍ରେ ସେଟ୍ଅପ୍ ହେଇଥିଲା ନା ନାଲ୍କୋଟା ସେଟ୍ଅପ୍ ହେଇଥିଲା ଫ୍ରାନ୍ସର ଯଦି ଆମେ କହିବା କୋଲାବୋରେସନ୍ରେ ତ ଫ୍ରାନ୍ସ ତୁମର ରାଇଟ୍ ଆନ୍ସର୍ ହେବ ନେକ୍ସଟ ଯଦି ଆମେ କହିବା ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଏଷ୍ଟ ଲିଟରାରୀ ଆୱାର୍ଡ ଅଫ୍ ଓଡ଼ିଶା ଓଡ଼ିଶାର ଯଦି କହିବା କେଉଁଟାକୁ ଆମେ ହାଏଷ୍ଟ ଲିଟରାରୀ ଆୱାର୍ଡ କହୁଛନ୍ତି ଜଲ୍ଦି କହିବ ହାଏଷ୍ଟ ଲିଟରାରୀ ଆୱାର୍ଡ ଅଫ୍ ଓଡ଼ିଶା ଆସିଲେ କ'ଣ ହେବ ପିଲାମାନେ ଯଦି କହିବା ହାଏଷ୍ଟ ଲିଟରାରୀ ଆୱାର୍ଡ ଯଦି ଆସେ ଅତି ବଡ଼ି ଜଗନ୍ନାଥ ଦାସ ଆୱାର୍ଡ ଯେଉଁଟାକି ଆମେ କହିବା ଓଡ଼ିଶାର ହାଏଷ୍ଟ ଲିଟରାରୀ ଆୱାର୍ଡ ଆସେ ପିଲାମାନେ 1993 ପିଲାମାନେ ଯଦି କହିବା ଅତି ବଡ଼ି ଯଦି କହିବା ପିଲାମାନେ ଜଗନ୍ନାଥ ଦାସ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା ପିଲାମାନେ କାହାଦ୍ୱାରା ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଅତି ବଡ଼ି ଜଗନ୍ନାଥ ଦାସ ଆୱାର୍ଡକୁ ଷ୍ଟାର୍ଟ କରାଯାଇଥିଲା ପିଲାମାନେ ବୁଝିପାରିଲ ତୁମେ ସମସ୍ତେ ଜାଣିଛ ପିଲାମାନେ ଯଦି କର୍ଣ୍ଣାଟକର ହାଏଷ୍ଟ ଅନର ଯଦି କହିବା କର୍ଣ୍ଣାଟକ କଥା ଯଦି କହିବା କର୍ଣ୍ଣାଟକର ହାଏଷ୍ଟ ଅନର ହେଉଛି କ'ଣ ନା କର୍ଣ୍ଣାଟକ ରତ୍ନ ଆଣ୍ଡ କର୍ଣ୍ଣାଟକ ରତ୍ନଟା କାହାକୁ ମିଳିଲା ତୁମେ ସମସ୍ତେ ଜାଣି ରଖିବା ଦରକାର କମେଣ୍ଟ ସେକ୍ସନରେ ମୋତେ କହିବ ରିସେଣ୍ଟ କାହାକୁ 10th ଯଦି କହିବା କର୍ଣ୍ଣାଟକ ରତ୍ନ ଆୱାର୍ଡ ମିଳିଲା କମେଣ୍ଟ ସେକ୍ସନରେ କହିବ ତା ସହିତ ଯଦି ମୁଁ କହିବି ଆସାମର ହାଏଷ୍ଟ ସିଭିଲିଆନ୍ ଅନର ହେଉଛି ଆସାମ ବୈଭବ ହେଲା ଆସାମ ବୈଭବ ହେଉଛି କ'ଣ ଆସାମର ହାଏଷ୍ଟ ସିଭିଲିଆନ୍ ଅନର ତ ଆସାମର ହାଏଷ୍ଟ ସିଭିଲିଆନ୍ ଅନର ମୁଁ ଏଇଟା ଆନ୍ସର କହିଦେଉଛି ରତନ ଟାଟାଙ୍କୁ ପିଲାମାନେ ଆସାମ ବୈଭବ ଅନର ମିଳିଥିଲା କ୍ୟାନ୍ସର କେୟାର ପାଇଁ ପିଲାମାନେ ରତନ ଟାଟାଙ୍କୁ ଆସାମ ବୈଭବ ଅନର ମିଳିଛି ବଟ୍ କର୍ଣ୍ଣାଟକ ଯଦି କହିବା ରତ୍ନ କର୍ଣ୍ଣାଟକ ରତ୍ନ ଆବାରଟା କାହାକୁ ମିଳିଛି କମେଣ୍ଟ ସେକ୍ସନ୍ ମୁଁ ତୁମେ ସମସ୍ତେ କହିବ ପିଲାମାନେ ୟେସ୍ ଗୋଟେ କହିବା ପିଲାମାନେ ଆକ୍ଟର ଜଣଙ୍କୁ ମିଳିଛି ସେ ଆକ୍ଟରଙ୍କ ନାଁ କ'ଣ ୟେସ୍ ପୁନିତ ଆକ୍ଟର ପୁନିତକୁ ଯଦି ଆମେ କହିବା ପିଲାମାନେ କର୍ଣ୍ଣାଟକ ରତ୍ନକୁ ମିଳିଛି ପିଲାମାନେ ଓକେ କର୍ଣ୍ଣାଟକ ରତ୍ନ ଆଣ୍ଡ ଆସାମ ବୈଭବ ଆସିଲେ ରତନ ଟାଟାଙ୍କୁ ମିଳିଥିଲା ତୁମେ ସମସ୍ତେ ଜାଣି ରଖିବା ଦରକାର ଆଣ୍ଡ ଓଡ଼ିଶାର ହାଏଷ୍ଟ ଯଦି କହିବା ଲିଟରାରୀ ଆୱାର୍ଡ ଯଦି ଆମେ ନେବା ସେ କ'ଣ ଆସେ ନା ଅତି ବଡ଼ି ଜଗନ୍ନାଥ ଦାସ ଆୱାର୍ଡ ଆଣ୍ଡ 1993 ଏଇଟା ଷ୍ଟାର୍ଟ କରାଯାଇଥିଲା ଆଚ୍ଛା ମୋତେ କହିଲ କଳିଙ୍ଗ ରତ୍ନ କଥା ଯଦି ଆମେ କହିବା କଳିଙ୍ଗ ରତ୍ନ ହୁ କେନ୍ ସେ ଯଦି କହିବା କଳିଙ୍ଗ ରତ୍ନ ଆୱାର୍ଡ କାହାକୁ ମିଳିଛି ନା କଳିଙ୍ଗ ରତ୍ନ କଥା ଯଦି ଆମେ ଡିସ୍କସନ୍ କରିବା ନା ଯେ କି ଆନ୍ଧ୍ରପ୍ରଦେଶର ଯିଏକି ଗଭର୍ଣ୍ଣର ଅଛନ୍ତି ସେ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ପିଲାମାନେ ଆମେ ଯଦି କହିବା କ୍ଲିଅର ନା କଳିଙ୍ଗ ରତ୍ନ ଆୱାର୍ଡ ମିଳିଛି ଓକେ ତ ଏଇ କ୍ୱେଶ୍ଚନ୍ସ ବି ଆମେ ମନେ ରଖିବା ଦରକାର ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର କହିବେ ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି ତ କ୍ୱେଶ୍ଚନ୍ ଆସିଲା ହୁ ଷ୍ଟାର୍ଟେଡ୍ ୟଙ୍ଗ ଇଟାଲି ମୁଭମେଣ୍ଟଟା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ତୁମେ ସମସ୍ତେ ଜାଣି ରଖିବା ଦରକାର ୟଙ୍ଗ ଇଟାଲି ଯଦି ଆମେ କହିବା ପିଲାମାନେ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ନା ଜୋସେଫ ମାଜିନିଙ୍କ ଦ୍ୱାରା ପିଲାମାନେ ଆମେ କହିବା ୟଙ୍ଗ ଇଟାଲି ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ଡାଉଟ୍ କ୍ଲିଅର ତ ୟଙ୍ଗ ଇଟାଲି ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା ନା 1831 ପିଲାମାନେ ଯଦି ଆମେ କହିବା ଜୋସେଫ ମାଜିନିଙ୍କ ଦ୍ୱାରା ୟଙ୍ଗ ଇଟାଲି ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ତ ୟଙ୍ଗ ଇଟାଲି ଆସିଲେ ମନେ ରଖିବା ଦରକାର ଜୋସେଫ ମାଜିନିଙ୍କ ଦ୍ୱାରା ୟଙ୍ଗ ଇଟାଲି ମୁଭମେଣ୍ଟକୁ ଷ୍ଟାର୍ଟ କରାଯାଇଥିଲା ଡେମୋକ୍ରାସି ଇଣ୍ଡେକ୍ସ କଥା ଯଦି ମୁଁ କହିବି ଡେମୋକ୍ରାସି ଇଣ୍ଡେକ୍ସରେ ଯଦି ଆମେ କହିବା ପିଲାମାନେ କ୍ଲିଅର ନା ଇଣ୍ଡିଆର ରାଙ୍କ କେତେ ନମ୍ବର ଆସେ ନା ଡେମୋକ୍ରାସି ଇଣ୍ଡେକ୍ସ କଥା ଯଦି ଆମେ କହିବା ଇଣ୍ଡିଆକୁ କେତେ ନମ୍ବର ସ୍ଥାନ ମିଳିଛି ନା 46 ପୋଜିସନ୍ ମିଳିଛି ଡେମୋକ୍ରାସି ଇଣ୍ଡେକ୍ସରେ ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି ନା ନରୱେ ସେକେଣ୍ଡ ଅଛି ନ୍ୟୁଜିଲାଣ୍ଡ ଥାର୍ଡ ଅଛି ଫିନଲାଣ୍ଡ ଫୋର୍ଥ ଅଛି ସ୍ୱିଡେନ୍ ଆଣ୍ଡ ଫିଫ୍ଥ ଅଛି ଆଇସଲାଣ୍ଡ ଇଣ୍ଡିଆ ରାଙ୍କ କେତେ ନମ୍ବର ଆସେ ନା ଡେମୋକ୍ରାସି ଇଣ୍ଡେକ୍ସ ଯଦି ନେବା 46 ରାଙ୍କ ଆଣ୍ଡ ପିଲାମାନେ ତୁମେ ସମସ୍ତେ ଓକେ ତୁ ଡେମୋକ୍ରାସି ଇଣ୍ଡେକ୍ସ ନେଇଛି ଡିଫରେଣ୍ଟ ଇଣ୍ଡେକ୍ସ ବାଲା କୋଶ୍ଚିନ୍ସ ଗୁଡ଼ାକ ମଧ୍ୟ ଦେଖିକି ଯାଇଥିବ ଇଣ୍ଡେକ୍ସ ରିଲେଟେଡ୍ କୋଶ୍ଚିନ୍ସ ଏକ୍ଜାମ୍ରେ ବନିପାରେ ଓକେ ନେକ୍ସଟ ଆମେ ଯିବା ପିଲାମାନେ କୋଶ୍ଚିନ୍ ଆସ ହ୍ୱିଚ୍ ଅଫ୍ ଦ ଫଲୋଇଂ ଯଦି କିଏ କହିବା ପିଲାମାନେ ଇଣ୍ଡିଆ ଲାର୍ଜେଷ୍ଟ ସଲ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଯଦି ଆମେ କହିବା ଇଣ୍ଡିଆ ଲାର୍ଜେଷ୍ଟ ସଲ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଆସିଲେ କ'ଣ ହେବ ନା ଇଣ୍ଡିଆର ଆମେ ଲାର୍ଜେଷ୍ଟ ସଲ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଯଦି ନେବା ସେ ଆସେ ଗୁଜରାଟ ତ ଗୁଜରାଟ ହେଉଛି କ'ଣ ନା ଇଣ୍ଡିଆର ଲାର୍ଜେଷ୍ଟ ସଲ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଆସେ ପିଲାମାନେ କ୍ଲିଅର ନା ଯଦି ଆମେ କହିବା ୱିଥ୍ ଆରାଉଣ୍ଡ 160 lakh ton ପ୍ରଡକ୍ସନ୍ ଅଫ୍ ଇଣ୍ଡିଆ ଆଣ୍ଡ ଇଣ୍ଡିଆ ଇଜ୍ ଦ ଥାର୍ଡ ଲାର୍ଜେଷ୍ଟ ପ୍ରଡକ୍ସନ୍ କଣ୍ଟ୍ରି ଇନ୍ ଦ ୱାର୍ଲ୍ଡ ଓକେ ଯଦି କହିବା ଇଣ୍ଡିଆ ହେଉଛି ଥାର୍ଡ ଲାର୍ଜେଷ୍ଟ ସଲ୍ଟ ପ୍ରଡକ୍ସନ୍ ଷ୍ଟେଟ୍ ଯଦି କହିବା ପିଲାମାନେ ସେ ହେଉଛି କ'ଣ ନା ଇଣ୍ଡିଆ ଆସେ ପିଲାମାନେ ତ ଇଣ୍ଡିଆରେ ଯଦି ଅଧିକ ପରିମାଣରେ ସଲ୍ଟ କେଉଁଠୁ ମିଳେ ନା ଗୁଜରାଟ ଯଦି ଅଧିକ ଯଦି କହିବା କୋଷ୍ଟାଲ ଷ୍ଟେ କୋଷ୍ଟାଲ ଯଦି କହିବା ପିଲାମାନେ କୋଷ୍ଟାଲ ବାଉଣ୍ଡାରୀ କିଏ ଷ୍ଟେଟ୍ ମାନେ ସେୟାର କରୁଛି ନା ସେ ହେଉଛି ଆମର
କ୍ଲିୟର ସେ କ'ଣ ହେବ ନା ଗୁଜୁରାଟ ଆସିବ, ୱାର୍ଲଡ଼ରେ ଆସିଲେ କ'ଣ ହେବ ନା କାନାଡ଼ା ଆସିବ, ହେଲା କାନାଡ଼ା ଆସେ ପିଲାମାନେ ୱାର୍ଲଡ଼ର, ବଟ୍ ଆମେ ଯଦି କହିବା ଷ୍ଟେଟ୍ ଆସିଲେ ମନେ ରଖିବା ଦରକାର ଯେଉଁଟାକି ଗୁଜୁରାଟ ଆସେ। ନେକ୍ସଟ ଆସିଲା ପିଲାମାନେ ୱିନ୍ ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ ଇଜ୍ ଦ, ଯଦି କହିବା ପିଲାମାନେ ମୁକୁନ୍ଦରା ହିଲ୍ ନ୍ୟାସନାଲ୍ ପାର୍କ, କେଉଁ ଯଦି କହିବା କେଉଁ ଷ୍ଟେଟ୍ ଅଛି ନା ମୁକୁନ୍ଦରା ହିଲ୍ ନ୍ୟାସନାଲ୍ ପାର୍କ ଇଜ୍ ଇନ୍ ରାଜସ୍ଥାନ। ତ ରାଜସ୍ଥାନରେ କ'ଣ ଅଛି ନା ମୁକୁନ୍ଦରା ହିଲ୍ ନ୍ୟାସନାଲ୍ ପାର୍କ ଅଛି, ପିଲାମାନେ ଜାଣି ରଖିବା ଦରକାର। ବି ହିନ୍ଦୀ ଦିବସ କଥା ଯଦି ଆମେ ଡିସ୍କସନ୍ କରିବା, ହିନ୍ଦୀ ଦିବସ ଓକେ, ଯଦି ହିନ୍ଦୀ ଦିବସ ଯଦି ଆମେ କହିବା, କ୍ଲିୟର, ଯଦି ହିନ୍ଦୀ ଦିବସ ଯଦି କହିବା ପିଲାମାନେ, ନା ହିନ୍ଦୀ ଦିବସ ଯଦି କହିବା, କେବେ ହିନ୍ଦୀ ଦିବସକୁ ଆମେ ଅବଜର୍ଭ କରୁଛନ୍ତି ନା 14 ସେପ୍ଟେମ୍ବରକୁ ଆମେ କ'ଣ କରୁଛେ ନା ହିନ୍ଦୀ ଦିବସ ହିସାବରେ ଆମେ ଅବଜର୍ଭ କରୁଛନ୍ତି ପିଲାମାନେ, ବୁଝିପାରିଲ ଇଏ ସନ। ଯଦି ୱାର୍ଲଡ ହିନ୍ଦୀ ଡେ କଥା ଯଦି କହିବା, ୱାର୍ଲଡ ହିନ୍ଦୀ ଡେ ଆସିଲେ 10 ଜାନୁଆରୀ, ଜମାରୁ କନଫ୍ୟୁଜନ୍ ହେବ, ନ୍ୟାସନାଲ ହିନ୍ଦୀ ଡେ ଆସିଲେ 14 ସେପ୍ଟେମ୍ବର ଆସେ, ୱାର୍ଲଡ ହିନ୍ଦୀ ଡେ ଆସିଲେ ମନେ ରଖା ଦରକାର 10 ଜାନୁଆରୀ ଆସେ। ଡାଉଟ କ୍ଲିୟର, ବୁଝିପାରିଲ କ୍ଲିୟର ତ, ଭେରି ଗୁଡ୍। କାହିଁକି ଆମେ ୱାର୍ଲଡ ହିନ୍ଦୀ ଡେକୁ 10 ଜାନୁଆରୀ ଅବଜର୍ଭ କରୁଛନ୍ତି ନା 10 ଜାନୁଆରୀ ୱାର୍ଲଡ ହିନ୍ଦୀ ଡେକୁ ବା ଅବଜର୍ଭ କରିବା, ତାର ମେନ୍ ଅବଜେକ୍ଟିଭ କ'ଣ ନା ୱାର୍ଲଡ ହିନ୍ଦୀ କନଫରେନ୍ସକୁ ପିଲାମାନେ 10 ଜାନୁଆରୀ 1975 ଯେହେତୁ ଅର୍ଗାନାଇଜ୍ କରାଯାଇଥିଲା, ତ ସେଥିପାଇଁ କ'ଣ କରାଯାଏ ନା ୱାର୍ଲଡ ହିନ୍ଦୀ ଡେକୁ 10 ଜାନୁଆରୀ ଅବଜର୍ଭ କରାଯାଏ। ବଟ୍ ଯଦି ଆମେ କହିବା ନ୍ୟାସନାଲ ହିନ୍ଦୀ ଡେ ଆସିଲା ମନେ ରଖ 14 ସେପ୍ଟେମ୍ବର ଆସେ, ଡାଉଟ କ୍ଲିୟର, କାହିଁକି ନା 14 ସେପ୍ଟେମ୍ବରକୁ ଆମେ କାହିଁକି ନ୍ୟାସନାଲ ହିନ୍ଦୀ ଡେ ହିସାବରେ ଅବଜର୍ଭ କରୁଛନ୍ତି, କାହିଁକି ନା 14 ସେପ୍ଟେମ୍ବରରେ କ'ଣ କରାଯାଇଥିଲା ନା ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ ହିନ୍ଦୀକୁ ଆଡାପ୍ଟ ଯେହେତୁ କରାଯାଇଥିଲା, ତ 14 ସେପ୍ଟେମ୍ବରକୁ ଆମେ କ'ଣ କରୁଛେ ନା ନ୍ୟାସନାଲ ହିନ୍ଦୀ ଡେ ହିସାବରେ ଅବଜର୍ଭ କରୁଛେ। ଓକେ, ଯଦି କହିବା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ କଥା ଯଦି କହିବି, କେଉଁ ଷ୍ଟେଟ୍ରେ ଯଦି କହିବା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଡ୍କ୍ୱାର୍ଟର ଅଛି ନା ମାଲେସିଆରେ କ'ଣ ଅଛି ନା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଡ୍କ୍ୱାର୍ଟର ଅଛି, ଆଣ୍ଡ ହୋୟାର ଲାର୍ସେନ୍ ଯିଏକି କ'ଣ ଆସନ୍ତି ନା ପୋଲ୍ ଏରିକ ହୋୟାର ଲାର୍ସେନ୍ ଯିଏକି ପ୍ରେସିଡେଣ୍ଟ ଆସନ୍ତି, କୁଲାଲମ୍ପୁର ମାଲେସିଆ ଯାହାର ହେଡ୍କ୍ୱାର୍ଟର ଅଛି, ଫାଉଣ୍ଡେଡ୍ ହେଇଥିଲା 5 ଜୁଲାଇ 1934 ଆଣ୍ଡ ମେମ୍ବରସିପ୍ କରିଛି 194 ଆସନ୍ତି। ଓକେ, ଏବ୍ରିଭିଏସନ୍ ଆସିଲେ କ'ଣ ନା BWF ଆସେ, ବୁଝିପାରିଲ। ନେକ୍ସଟ କ୍ୱେଶ୍ଚନ ଯିବା, ତ କ୍ୱେଶ୍ଚନ ଆନ୍ସର ଫଟାଫଟ ତୁମମାନେ କହିବ ପିଲାମାନେ। କ୍ୱେଶ୍ଚନ ଦେଲା, ହୁ ଇଜ୍ ଦ ରାଇଟର ଅଫ୍ ଦ ବୁକ୍ ୱାଟ୍ ୱେଣ୍ଟ ରଙ୍ଗ ଆଣ୍ଡ ୱାଏ, ୱାଟ୍ ୱେଣ୍ଟ ରଙ୍ଗ ଆଣ୍ଡ ୱାଏ ଯଦି ଆମେ କହିବା, ଏ ବୁକ୍ର ଅଥର କିଏ ପିଲାମାନେ ମନେ ରଖିବା ଦରକାର ନା କିରଣ ବେଦୀ ଆସନ୍ତି। ଓକେ, କିରଣ ବେଦୀ ଯଦି କହିବା ପିଲାମାନେ ଏ ବୁକ୍ର ଅଥର ଆସନ୍ତି। ରିସେଣ୍ଟ ଗୋଟେ କିରଣ ବେଦୀଙ୍କର ଗୋଟେ ବୁକ୍ ରିଲିଜ୍ ହେଇଥିଲା, ତମେ କହିପାରିବ କି ନା କିରଣ ବେଦୀଙ୍କର ରିସେଣ୍ଟ ଯେଉଁ ବୁକ୍ ରିଲିଜ୍ ହେଇଥିଲା ସେ ବୁକ୍ ନାଁ କ'ଣ, କମେଣ୍ଟ ସେକ୍ସନ୍ ଫଟାଫଟ କହିବ ପିଲାମାନେ। କ୍ଲିୟର, ନା କିରଣ ବେଦୀଙ୍କ ରିସେଣ୍ଟ ଗୋଟେ ବୁକ୍ ରିଲିଜ୍ ହେଇଥିଲା, ସେ ବୁକ୍ର ନାଁଟା କମେଣ୍ଟ ସେକ୍ସନ୍ ତୁମେ ସମସ୍ତେ କହିବ ପିଲାମାନେ। ଓକେ, କିରଣ ବେଦୀଙ୍କ ରିସେଣ୍ଟ, ଓକେ, ତ କହିଦେବି କି ପିଲାମାନେ, ଇୟର, ଭେରି ଗୁଡ୍, ମୁଁ କହିଦେଉଛି, ମନେ ରଖା ଦରକାର, ଫିୟରଲେସ୍ ଗଭର୍ନାନ୍ସ ଆସିଲା ଯଦି କହିବ ଏ ବୁକ୍ର ଅଥର କିଏ ପିଲାମାନେ, ଫିୟରଲେସ୍ ଗଭର୍ନାନ୍ସ ଏ ବୁକ୍ର ଅଥର କିଏ, କମେଣ୍ଟ ସେକ୍ସନ୍ ତୁମମାନେ ମୋତେ କହିବ ପିଲାମାନେ। ଫିୟରଲେସ୍ ଗଭର୍ନାନ୍ସ, ଭେରି ଗୁଡ୍, ଫିୟରଲେସ୍ ଗଭର୍ନାନ୍ସ ଆସିଲେ ମନେ ରଖା ଦରକାର କିରଣ ବେଦୀଙ୍କର ବୁକ୍। ଏ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ, ତା ସହିତ ଆମେ କହିବା ୱାଟ୍ ୱେଣ୍ଟ ରଙ୍ଗ ଆଣ୍ଡ ୱାଏ ମଧ୍ୟ କାହାର ବୁକ୍ଟା ନା ଆମେ କହିବା କିରଣ ବେଦୀଙ୍କର ବୁକ୍ଟା, ଯେ କି କ'ଣ ଆସନ୍ତି ନା ଫାଷ୍ଟ ଯଦି କହିବା ଲେଡ଼ି IPS ଅଫିସର ଆସିଲେ କିଏ ଆସନ୍ତି ନା କିରଣ ବେଦୀ ଆମର ଆସନ୍ତି, ବୁଝିପାରିଲ। ନେକ୍ସଟ ଯଦି କହିବା, ହ୍ୱିଚ୍ ଅର୍ଗାନାଇଜେସନ୍ ସେଟ୍ ଟୁ ଲଞ୍ଚ ଦ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଇନ୍ ଦ ନେମ୍ ଅଫ୍ ବଙ୍ଗବନ୍ଧୁ ଶେଖ୍ ମୁଜିବୁର ରେହମାନ, ବଙ୍ଗବନ୍ଧୁ ଶେଖ୍ ମୁଜିବୁର ରେହମାନଙ୍କର, କ୍ଲିୟର, ନା ପିଲାମାନେ ନାଁରେ ପିଲାମାନେ କେଉଁ ଅର୍ଗାନାଇଜେସନଟା କ'ଣ କରିବା, ଗୋଟେ ପ୍ରାଇଜ୍କୁ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍କୁ ସେଟ୍ଅପ୍ କରିଛି, ତୁମେ ଜାଣି ରଖିବା ଦରକାର, ୟୁନାଇଟେଡ୍ ନେସନ୍ ଏଜୁକେସନାଲ୍ ସାଇଣ୍ଟିଫିକ୍ କଲ୍ଚରାଲ ଅର୍ଗାନାଇଜେସନ୍ ଦାଟ୍ ଇଜ୍ କଲ୍ଡ ୟୁନେସ୍କୋ, ଆଣ୍ଡ ୟୁନେସ୍କୋ ଦ୍ୱାରା ପିଲାମାନେ କ'ଣ କରାଯିବ ନା ବଙ୍ଗବନ୍ଧୁ ଯେଉଁଟାକି କହିବା ଶେଖ୍ ମୁଜିବୁର ରେହମାନଙ୍କର ନାଁ ଅନୁସାରେ ପିଲାମାନେ କ'ଣ ଦିଆଯିବ, ଗୋଟେ ଆୱାର୍ଡକୁ ଷ୍ଟାର୍ଟ କରାଯାଇଛି ପିଲାମାନେ, ବୁଝିପାରିଲ, ଯାହାକୁ ଆମେ ଫାଦର ଅଫ୍ ନେସନ୍ ବଙ୍ଗଲାଦେଶର ଆମେ କହୁଛନ୍ତି। ନେକ୍ସଟ କହିବା, ହୁ ହେଡ୍ ଡିଜାଇନ୍ଡ ଦ ଅଲମ୍ପିକ୍ ସିମ୍ବଲ ଅଫ୍ ଫାଇଭ ରିଙ୍ଗସ୍, ତ ଫାଇଭ ରିଙ୍ଗସ୍ଟା କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା ପିଲାମାନେ, ନା ତୁମେ ସମସ୍ତେ ଜାଣି ରଖିବା ଦରକାର, ଏଇ କୋଶ୍ଚିନ୍ସ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବନିପାରେ, ନା କୋବର୍ଟିନ୍, ଓକେ, କୋବର୍ଟିନ୍ ତୁମର ରାଇଟ୍ ଆନ୍ସର ହେବ। ଓକେ, କୋବର୍ଟିନ୍ ଯିଏକି ଅଲମ୍ପିକ୍ ଫ୍ଲାଗ୍ର ଡିଜାଇନର ଥିଲେ। ନେକ୍ସଟ ଯଦି କ୍ୱେଶ୍ଚନ ଆସିଲା, ଏବାଉଟିକ୍ କମ୍ପୋନେଣ୍ଟ ଅଫ୍ ଦ ଏନ୍ଭାରମେଣ୍ଟ, ତ କେଉଁଟାକୁ ଆମେ ଏବାଉଟିକ୍ କମ୍ପୋନେଣ୍ଟ କହୁଛନ୍ତି, ଏନ୍ଭାରମେଣ୍ଟର କେଉଁଟା ଏବାଉଟିକ୍ କମ୍ପୋନେଣ୍ଟ ଆସେ, ହୁ କ୍ୟାନ୍ ସେ, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଇଜ୍ ଏନ୍ ଆବାଉଟିକ୍ କମ୍ପୋନେଣ୍ଟ ଅଫ୍ ଦ ଏନ୍ଭାରମେଣ୍ଟ, ବାୟୋଟିକ୍ ଏବାଉଟିକ୍ କଥା ଆସେ ପିଲାମାନେ, ଯଦି କହିବା ଏବାଉଟିକ୍ କମ୍ପୋନେଣ୍ଟ ଆସିଲେ କ'ଣ ହେବ ନା ନନ୍ ଲିଭିଂ କମ୍ପୋନେଣ୍ଟ ଦାଟ୍ ଆର୍ କଲ୍ଡ ଇଜ୍ ଆବାଉଟିକ୍ କମ୍ପୋନେଣ୍ଟସ, ତ ତୁମେ ଏଇଠି ଯଦି କହିବା ଏଇଠି ନନ୍ ଲିଭିଂ କମ୍ପୋନେଣ୍ଟସ୍ଟା କ'ଣ ଆସିଲା, ଦାଟ୍ ଇଜ୍ ୱାଟର। ବାୟୋଟିକ୍ ଯେଉଁଟାକି ଆମେ କହୁଛୁ ଲିଭିଂ କମ୍ପୋନେଣ୍ଟକୁ ଆମେ କ'ଣ କହୁଛେ ନା ଲିଭିଂ କମ୍ପୋନେଣ୍ଟସ୍, ଲିଭିଂ କମ୍ପୋନେଣ୍ଟସ୍ ଆର୍ କଲ୍ଡ ଇଜ୍ ବାୟୋଟିକ୍ କମ୍ପୋନେଣ୍ଟ, ଲିଭିଂକୁ ଆମେ କ'ଣ କହୁଛୁ ନା ବାୟୋଟିକ୍ କମ୍ପୋନେଣ୍ଟ କହୁଛନ୍ତି, ଏଣ୍ଡ ଯଦି କହିବା ନନ୍ ଲିଭିଂ ଆର୍ କଲ୍ଡେସ୍, ଓକେ, ନନ୍ ଲିଭିଂ ଆର୍ କଲ୍ଡେସ୍ ଆବାଉଟିକ୍ କମ୍ପୋନେଣ୍ଟ। ତ ଆବାଉଟିକ୍ କମ୍ପୋନେଣ୍ଟର ଏକ୍ସାମ୍ପଲ ଆସିଲେ ମନେ ରଖିବା ୱାଟର, ୱାଟର ଏୟାର ସନ୍ଲାଇଟ୍ ଆସିଲା, ଗ୍ରାଭିଟି ଆସିଲା, ଟେମ୍ପରେଚର ଆସିଲା, ଏସବୁ କ'ଣ ଆସେ ନା ମେଜର ଆବାଉଟିକ୍ କମ୍ପୋନେଣ୍ଟ ସାର୍। ଓକେ, ତ ମେଜର ଆବାଉଟିକ୍ କମ୍ପୋନେଣ୍ଟ ଆସିଲେ ୱାଟର ଆସେ, ଏୟାର ଆସେ, ସନ୍ଲାଇଟ୍ ଆସେ, ଗ୍ରାଭିଟି, ଟେମ୍ପରେଚର, ବଟ୍ ଆମେ ଯଦି କହିବା ବାୟୋଟିକ୍ କମ୍ପୋନେଣ୍ଟ ଲିଭିଂ କମ୍ପୋନେଣ୍ଟ। ନେକ୍ସଟ ଆଚ୍ଛା, ଏଇ କ୍ୱେଶ୍ଚନ ଆନ୍ସର କିଏ କହିବ, ହୁ ଅଫ୍ ଦ ଫଲୋଇଂ ୱାଜ୍ ଦ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଯଦି କହିବା ବେଙ୍ଗଲର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ହୁ କ୍ୟାନ୍ ସେ, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ହୁ କ୍ୟାନ୍ ସେ, ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲାମାନେ, ହୁ କ୍ୟାନ୍ ସେ, ଯଦି କହିବା ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆସିଲେ କନ୍ସେଣ୍ଟ୍ରେଟ୍ କରିକି ଶୁଣିବ, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଲର୍ଡ ୱିଲିୟମ୍ ବେଣ୍ଟିଙ୍ଗ, ଯିଏକି ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ନେକ୍ସଟ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଏଷ୍ଟ ପିକ୍ ଇନ୍ ସାତପୁରା, ସାତପୁରାର ଯଦି କହିବା ପିଲାମାନେ, କ୍ଲିୟର, ସାତପୁରାର ଯଦି କହିବା
କ୍ଲିୟର ହାଏଷ୍ଟ ପିକ୍ଟା କେଉଁଟା ନା ସତପୁରା କଥା ଯଦି କହିବା, ସତପୁରାର ଯଦି ହାଏଷ୍ଟ ପିକ୍ କଥା ଆସେ ତୁମେ ସମସ୍ତେ ଜାଣି ରଖିବା ଦରକାର ହେଲା ନାହିଁ। ଓକେ, ଧୂପଗଡ଼ ଇଜ୍ ଦ ହାଏଷ୍ଟ ପିକ୍ ଅଫ୍ ସତପୁରା। ଧୂପଗଡ଼ଟା ଯେଉଁଟାକି କ'ଣ ଆସେ ନା ହାଏଷ୍ଟ ପିକ୍ ଆସେ କାହାର ନା ସତପୁରାର। ଓକେ, ସତପୁରାର ଯଦି କହିବା ହାଏଷ୍ଟ ପିକ୍ ଆସେ କ'ଣ ଆସେ ନା ସତପୁରା ରେଞ୍ଜର ହାଏଷ୍ଟ ପିକ୍ ଅଛି ଧୂପଗଡ଼। ନେକ୍ସଟ ୱାର୍ଡ ଇଜ୍ ଦ ହ୍ୱିଚ୍ ଅଫ୍ ଦ ଥ୍ରୀ କଣ୍ଟ୍ରିଜ୍ ହେଜ୍ ଦ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ବୁଝିପାରିଲ? ଆଚ୍ଛା, ହ୍ୱିଚ୍ ଅଫ୍ ଦିସ୍ କଣ୍ଟ୍ରିଜ୍ ହେଜ୍ ଦ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଯଦି କହିବା ପିଲାମାନେ କ୍ଲିୟର, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଯଦି କଣ୍ଟ୍ରି ଆସିଲା ସେ ହେଉଛି ଆସେ ଆମର କାନାଡ଼ା। କାନାଡ଼ା ଆସିଲେ ମନେ ରଖିଲେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କଣ୍ଟ୍ରି, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କଣ୍ଟ୍ରି ଇନ୍ ଦ ୱାର୍ଲଡ କାନାଡ଼ା। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଷ୍ଟେଟ୍ ଇନ୍ ଇଣ୍ଡିଆ ଯଦି ଆସିଲା ସେ ଆସେ କ'ଣ ନା ଗୁଜୁରାଟ। ଗୁଜୁରାଟ ହେଉଛି କ'ଣ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଷ୍ଟେଟ୍ ଆସେ ଇନ୍ ଇଣ୍ଡିଆ। ଯଦି କହିବା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଯଦି କହିବା ପିଲାମାନେ କଣ୍ଟ୍ରି ଆସିଲେ ମନେ ରଖିବ କାନାଡ଼ା ଆସେ। ଓକେ, ଏଇଠି ମୋତେ କହିବା କହିବ କି ପିଲାମାନେ ହ୍ୱାଟ ଇଜ୍ ଦ କରେକ୍ଟ ସିକ୍ୱେନ୍ସ ଅଫ୍ ଦ ଫଲୋଇଂ ଇଭେଣ୍ଟ। ଲକ୍ଷ୍ନୌ ପାକ୍ଟ ଆସିଲା, ଇଣ୍ଟ୍ରୋଡକ୍ସନ୍ ଅଫ୍ ଆମେ କହିବା ପିଲାମାନେ ଦୟାର୍ଚି ଆସିଲା ପିଲାମାନେ, ଆଣ୍ଡ ରାଓଲତ ଆକ୍ଟ ଆସିଲା, ଆଣ୍ଡ ଆମେ କହିବା ପାର୍ଟିସନ୍ ଅଫ୍ ବେଙ୍ଗଲ। ମୁଁ କହିରଖେ ପିଲାମାନେ ବେଙ୍ଗଲ ପାର୍ଟିସନ୍ 05। ଆମେ ଯଦି କହିବା ଲକ୍ଷ୍ନୌ ପାକ୍ଟ ଆସିଲେ 16। ଓକେ, ନେକ୍ସଟ ରାଓଲତ ଆକ୍ଟ ଆସିଲେ ମନେ ରଖିବା ଦରକାର 19 ମାର୍ଚ୍ଚ ଆସେ, ଏଣ୍ଡ ଯଦି କହିବା ଇଣ୍ଟ୍ରୋଡକ୍ସନ୍ ଅଫ୍ ଦୟାର୍ଚି ଆସିଲେ କ'ଣ ହବ ନା 19 ଡିସେମ୍ବର ଆସେ। 19 ଡିସେମ୍ବର କ'ଣ ଦୟାର୍ଚିଟା କ'ଣ ହେଇଥିଲା ଇଣ୍ଟ୍ରୋଡକ୍ସନ୍ କରାଇ ବା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପିଲା, ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା। ରାଓଲତ ପାକ୍ଟ ଆସିଲେ ମନେ ରଖିବା 1919 ଆସେ, ଲକ୍ଷ୍ନୌ ପାକ୍ଟ ଆସିଲେ 1916, ଆଣ୍ଡ ପାର୍ଟିସନ୍ ଅଫ୍ ବେଙ୍ଗଲ 1905। ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ନେସନ୍, ଯଦି କହିବା ପିଲା ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ, ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ଆସିଲେ ମନେ ରଖିବା ଦରକାର ଯେଉଁଟାକି ଗାଙ୍ଗେଟିକ୍ ଡଲଫିନ୍କୁ ଆମେ କ'ଣ କହୁଛେ ନା ଯଦି କହିବା ଡଲଫିନ୍, ଡଲଫିନ୍କୁ ଆମେ କ'ଣ କହୁଛେ ନା ଆକ୍ୱାଟିକ୍ ଆନିମଲ୍ ଅଫ୍ ଇଣ୍ଡିଆ କହୁଛନ୍ତି। ନେକ୍ସଟ ଆମେ କହିବା ତ ଗାଙ୍ଗେଟିକ୍ ଡଲଫିନ୍ ଯେଉଁଟାକି ଆମେ କ'ଣ କହୁଛେ ନା ଆକ୍ୱାଟିକ୍ ଆନିମଲ୍ ଆସେ ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ? ୟେସ୍ ଅର୍ ନୋ? ତ ଏଇ କୋଶ୍ଚିନ୍ସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବନିପାରେ। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ? କେବେ ଡଲଫିନ୍ଟାକୁ ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ ହିସାବରେ ଡିକ୍ଲେୟାର କରାଯାଇଥିଲା ନା 18 ମେ 2010। ନେକ୍ସଟ କୋଶ୍ଚିନ୍ ଆନ୍ସର କହିବା, ଦେଖିବା ଫାର୍ଷ୍ଟ ଆନ୍ସର କିଏ କହୁଛନ୍ତି, ଫଟାଫଟ ଆନ୍ସର କହିବେ। ତ କୋଶ୍ଚିନ୍ ଆସିଲା ନ୍ୟାସନାଲ୍ ଭୋଟର୍ସ ଡେକୁ ଆମେ କେବେ ଅବଜର୍ଭ କରୁଛୁ ନା 25 ଜାନୁଆରୀ, ଯେଉଁଟାକି ନ୍ୟାସନାଲ୍ ଭୋଟର୍ସ ଡେ ଆସେ। ଓକେ, ଭେରି ଗୁଡ୍। ନେକ୍ସଟ ଆଜି ଆମେ କହିବା ପିଲାମାନେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 216 ଫିଟ୍ର ପିଲାମାନେ ଗୋଟେ ଷ୍ଟାଚୁକୁ, ଗୋଟେ ସିଟିଂ ଷ୍ଟାଚୁ ଯେଉଁକି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସିଟିଂ ଷ୍ଟାଚୁ ଆମେ କହୁଛନ୍ତି, କେଉଁ ଜାଗାରେ ଇନାଗୁରେଟ୍ କରିଥିଲେ ନା ହାଇଦ୍ରାବାଦରେ, ତା ନାଁ କ'ଣ ନା ଷ୍ଟାଚୁ ଅଫ୍ ଇକ୍ୱାଲିଟି। କାହାର ଷ୍ଟାଚୁଟା ନା ରାମାନୁଜାଚାର୍ଯ୍ୟଙ୍କର ଷ୍ଟାଚୁଟା ପିଲାମାନେ, 1000 ବର୍ଷ ପୂର୍ତ୍ତି ଅବସ୍ଥାରେ, ଜନ୍ମର 1000 ବର୍ଷ ପୂର୍ତ୍ତି ଅବସ୍ଥାରେ 1000 କୋଟି ଟଙ୍କା ଇନଭେଷ୍ଟ କରାଯାଇଥିଲା ପିଲାମାନେ ଏଇ ଯେଉଁ ମୂର୍ତ୍ତିକୁ ବନାଇବା ପାଇଁ। ୱାର୍ଲଡର ଯଦି କହିବା ସେକେଣ୍ଡ ଲାର୍ଜେଷ୍ଟ ଯଦି କହିବା ପିଲାମାନେ ସିଟିଂ ଷ୍ଟାଚୁ ଆସିଲେ ମନେ ରଖିବା ଦରକାର, ସେ ହେଉଛି କ'ଣ ନା ରାମାନୁଜାଚାର୍ଯ୍ୟଙ୍କର, ଯେଉଁଟାକି ଆମେ କହିବା ରାମାନୁଜାଚାର୍ଯ୍ୟଙ୍କର ଷ୍ଟାଚୁଟା, ଷ୍ଟାଚୁ ଅଫ୍ ଇକ୍ୱାଲିଟି ହାଇଦ୍ରାବାଦର 216 ଫିଟ୍। ଯଦି କହିବା ପିଲାମାନେ ନା ଷ୍ଟାଚୁ ଅଫ୍ ୟୁନିଟି କଥା ଯଦି କହିବି, ଷ୍ଟାଚୁ ଅଫ୍ ୟୁନିଟି ତୁମେ ସମସ୍ତେ ଜାଣିଛ, ଷ୍ଟାଚୁ ଅଫ୍ ୟୁନିଟିଟା କାହାର ଷ୍ଟାଚୁ ଅଛି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଷ୍ଟାଚୁ ଆସେ ଯେଉଁଟାକି ଗୁଜୁରାଟର ଅଛି। ଆଣ୍ଡ ଯଦି ଆମେ କହିବା ପିଲାମାନେ ତା ହାଇଟ୍ କେତେ, ତୁମେ ସମସ୍ତେ ଜାଣିଛ, ମୁଁ ଆଉ ତା ଉପରେ ଏକ୍ସଟ୍ରା ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି। ବହୁତ ସାରା କୋଶ୍ଚିନ୍ସ ଆମେ ଡିସ୍କସନ୍ କରିଛେ ଷ୍ଟାଚୁ ଅଫ୍ ଇକ୍ୱାଲିଟି ରିଗାର୍ଡିଂ। ତ ଯଦି କହିଲା ପିଲାମାନେ ଇଷ୍ଟର୍ନ ଆଉ ୱେଷ୍ଟର୍ନ କୋଷ୍ଟ, ଯଦି କହିବା ଇଷ୍ଟର୍ନ ଆଉ ୱେଷ୍ଟର୍ନ କୋଷ୍ଟରେ ପିଲାମାନେ କେଉଁ ଟାଇପ୍ର ସଏଲ୍ ଦେଖାଯାଏ, ଇଷ୍ଟର୍ନ କ୍ଲିୟର ଆଣ୍ଡ ୱେଷ୍ଟର୍ନ କୋଷ୍ଟରେ କେଉଁ ଟାଇପ୍ର ସଏଲ୍ ଦେଖାଯାଏ ପିଲାମାନେ, ଜଲ୍ଦି କହିବେ, ଜଲ୍ଦି କହିବେ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର୍ କହିବେ। ତ ଇଷ୍ଟର୍ନ ଆଉ ୱେଷ୍ଟର୍ନ କୋଷ୍ଟରେ ପିଲାମାନେ କେଉଁ ସାଇଡ୍, କେଉଁ ଟାଇପ୍ର ସଏଲ୍ ଦେଖାଯାଏ ପିଲାମାନେ, ତ ମନେ ରଖିବା ଦରକାର। ଯଦି ଆମେ କହିବା ଲାଟେରାଇଟ୍ ସଏଲ୍ ଦେଖାଯାଏ ପିଲାମାନେ, ଇଷ୍ଟର୍ନ ଆଉ ୱେଷ୍ଟର୍ନ କୋଷ୍ଟ ଯଦି କହିବା କେଉଁ ଟାଇପ୍ର ସଏଲ୍ ଦେଖା, ଲାଟେରାଇଟ୍ ସଏଲ୍। ଓକେ, ଯଦି କହିବା ପିଲାମାନେ ଅତୁକଲ ପୋଙ୍ଗଲ ଫେଷ୍ଟିଭାଲ, ଯଦି କହିବା ପିଲାମାନେ ଅତୁକଲ ପୋଙ୍ଗଲ ଫେଷ୍ଟିଭାଲଟାକୁ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଛି, ଅତୁକଲ ପୋଙ୍ଗଲ ଫେଷ୍ଟିଭାଲ ଯଦି ଆମେ କହିବା ପିଲାମାନେ କନ୍ସେଣ୍ଟ୍ରେଟ୍ କରିକି ଶୁଣା ଦରକାର, କେରଳରେ କ'ଣ କରାଯାଇଛି ନା ଅତୁକଲ ପୋଙ୍ଗଲ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଥିଲା 27 ଫେବୃଆରୀ 2021। ଡାଉଟ୍ କ୍ଲିୟର? ତ ଅତୁକଲ ପୋଙ୍ଗଲ ଫେଷ୍ଟିଭାଲ ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ କରିଥିଲା। କାହିଁକି ନା ଯଦି କହିବା ନା ଏଇ ଯେଉଁ ଅତୁକଲ ପୋଙ୍ଗଲ ଫେଷ୍ଟିଭାଲ ଲାର୍ଜେଷ୍ଟ ଯଦି କହିବା ଫିମେଲ୍ ଡେଭୋଟି, ବା ଆମେ କହିବା ପିଲାମାନେ ଓମେନ୍ ଡେଭୋଟି, ଯେଉଁମାନେ କି ମାନେ ମହିଳା ଭକ୍ତ, ଓକେ, ଯଦି ଅଧିକ ପରିମାଣରେ ଗ୍ୟାଦରିଂ ହେଇଥିଲେ, ତ ସେଥିପାଇଁ ପିଲାମାନେ ଯାହାକୁ ନା ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ ମଧ୍ୟ ମିଳିଛି। ତ ଅତୁକଲ ପୋଙ୍ଗଲ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ନା କେରଳରେ। April 2021 କଥା ଯଦି କହିବା ପିଲାମାନେ ସ୍ପେଶିଆଲ ଏକ୍ସରସାଇଜ୍, ଗୋଟେ ଖଞ୍ଜର ଏକ୍ସରସାଇଜ୍କୁ କଣ୍ଡକ୍ଟ କରାଯାଇଥିଲା ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ, ଇଣ୍ଡିଆ ଆଣ୍ଡ କିର୍ଗିସ୍ତାନ ଭିତରେ ପିଲାମାନେ 8th ଇଣ୍ଡୋ-କିର୍ଗି ଜଏଣ୍ଟ ସ୍ପେଶିଆଲ ଫୋର୍ସ ଏକ୍ସରସାଇଜ୍ ଦ୍ୟାଟ୍ ଇଜ୍ କଲ୍ଡ ଖଞ୍ଜର, ତ ଖଞ୍ଜର ଏକ୍ସରସାଇଜ୍କୁ କଣ୍ଡକ୍ଟ କରାଯାଇଥିଲା। ଓକେ, କିର୍ଗିସ୍ତାନ ଆଉ ଇଣ୍ଡିଆ ଭିତରେ ଖଞ୍ଜର ଏକ୍ସରସାଇଜ୍କୁ କଣ୍ଡକ୍ଟ କରାଯାଇଥିଲା ପିଲାମାନେ। ଇନ୍ ହ୍ୱିଚ୍ ଆମଙ୍ଗ ଦ ଫଲୋଇଙ୍ଗ ପ୍ଲେସ୍ ୱାଜ୍ ଇଣ୍ଡିଆ ଫାର୍ଷ୍ଟ, ଯଦି କହିବା ଫରେଷ୍ଟ ହିଲିଂ ସେକ୍ଟରଟା କେଉଁ ଜାଗାରେ ଇନାଗୋରେଟ୍ କରାଯାଇଛି ନା ଫରେଷ୍ଟ ହିଲିଂ ସେକ୍ଟରକୁ ତୁମେ ସମସ୍ତେ କନ୍ସିଡ୍ରେଟ୍ କରିକି ଶୁଣା ଦରକାର। ନା ଆମେ କହିବା ରାନୀଖେତ ଉତ୍ତରାଖଣ୍ଡରେ କ'ଣ କରାଯାଇଛି ନା ଫରେଷ୍ଟ ହିଲିଂ ସେକ୍ଟରକୁ କ'ଣ କରାଯାଇଛି, ଇନାଗୋରେଟ୍ କରାଯାଇଛି ପିଲାମାନେ। ନେକ୍ସଟ ଯଦି ଆମେ କହିବା ଅଫିସିଆଲ ମାସ୍କଟ ଟୋକିଓ ଅଲମ୍ପିକ, ମାସ୍କଟ ଗୁଡ଼ାକୁ ଭୁଲିବ ନାହିଁ, ମାସ୍କଟ ବାଲା କୋଶ୍ଚିନ୍ସକୁ ପୁରାପୁରି ମନେ ରଖି ଯାଇଥିବ। କ'ଣ କ'ଣ ଡିସ୍କସନ୍ କରିବା ନା ଲାଇକ୍ ଆମେ କହିବା ପିଲାମାନେ ଯଦି କହିବା ଫିଫା କଥା କହିବା, ଓକେ, ଫିଫାର ମାସ୍କଟ ଆସିଲେ ମନେ ରଖିବା ଦରକାର, ଫିଫାର ମାସ୍କଟ ଆସିଲେ ଲାଇବି। ଯଦି କହିବା ପିଲାମାନେ ଅଣ୍ଡର୍ 17 ଓମେନ୍ସ ୱାର୍ଲଡ କପ୍ର ମାସ୍କଟ ଆସିଲେ ମନେ ରଖିବା ୟୁଭା ଆସେ। ଓକେ, ଯଦି କହିବା ପିଲାମାନେ ନା ୟୁଥ ଯଦି କହିବା ପିଲାମାନେ ଖେଲୋ ଇଣ୍ଡିଆ ୟୁଥ ଗେମ୍ର ମାସ୍କଟ ଥିଲା ଧକଡ଼, ହେଲା, ମୁଁ ବାର ବାର କହିଛି ପିଲାମାନେ। ଯଦି କହିବା 44 ଚେସ୍ ଅଲମ୍ପିଆଡ଼, ତା ମାସ୍କଟ ହେଉଛି ଥାମ୍ବି, ହେଲା, ଥାମ୍ବି ଆସେ।
ନେକ୍ସଟ ଆମେ କହିବା ପିଲାମାନେ ଏବେ ଯେଉଁ କମନୱେଲ୍ଥ ଚାଲିଛି ପିଲା ବର୍ମିଂହାମ୍ କମନୱେଲ୍ଥ ଗେମ୍ ତା ମାସ୍କଟ୍ ଥିଲା କ'ଣ ପେରି। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ଟୋକିଓ ପାରା ଟୋକିଓ ଅଲମ୍ପିକ୍ର ମାସ୍କଟ୍ କ'ଣ ନା ମୋରିତୱା। ଏଣ୍ଡ ଯଦି କହିବା ଟୋକିଓ ପାରା ଅଲମ୍ପିକ୍ର ମାସ୍କଟ୍ କ'ଣ ଯେଉଁ ସୋମିତି ଏକୋଶିଶ ଗୁଡ଼ା ତୁମର ଏକ୍ଜାମ୍ ପାଇଁ ବନିପାରେ ପିଲା ସୋମିତି ଯେଉଁଟାକି କହିବା ଯାହାକି ପାରା ଅଲମ୍ପିକ୍ର ମାସ୍କଟ୍ ଥିଲା। ଏମିତି କୋଶ୍ଚିନ୍ସ ବନିପାରେ ତୁମେ ଜମାରୁ କୋଶ୍ଚିନ୍ସକୁ ଭୁଲିବନି ପିଲାମାନେ। ମୁଁ ଜାଣିଛି ତୁମେ ସମସ୍ତେ ପରଫେକ୍ଟଲି କୋଶ୍ଚିନ୍ସ ମନେ ରଖିଯିବ ଏକ୍ଜାମ୍କୁ। ଓକେ ନେକ୍ସଟ ଆମେ ଯଦି କହିବା ଉଜ୍ଜଲା 2.0କୁ ପିଲାମାନେ କେଉଁ ଜାଗାରେ ଷ୍ଟାର୍ଟ କରାଯାଇଥିଲା ୟୁପିର ମହୋବାରୁ ଷ୍ଟାର୍ଟ କରାଯାଇଥିଲା ଉଜ୍ଜଲା 2.0କୁ। ଓକେ ମନେ ରହିଲା। ନେକ୍ସଟ ଆମେ ଯଦି କହିବା ହ୍ୱିଚ୍ କଣ୍ଟ୍ରି ହେଜ୍ ବିକମ୍ 101 ମେମ୍ବର କଣ୍ଟ୍ରି ଇନ୍ ଦ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଆଇଏସ୍ଓର ପିଲାମାନେ ଯଦି ଆମେ କହିବା 101 ନମ୍ବର ମେମ୍ବର କିଏ ଥିଲା ନା ଯଦି ଆମେ କହିବା 101 ନମ୍ବର ମେମ୍ବର କିଏ ଥିଲା ପିଲାମାନେ କ'ଣ ହେବ ନା ମୁଁ ମନେ ରଖିବା ଦରକାର ୟୁଏସ୍ଏ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଯିଏକି 101 ନମ୍ବର ମେମ୍ବର ଥିଲା କାହାର ନା ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ଆଇଏସ୍ଓର। ଅଲ୍ କ୍ଲିୟର ତ ଆଶା କରିବି ତୁମେ ସମସ୍ତେ ପରଫେକ୍ଟଲି ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କଲି ଆସି ସବୁ କ୍ୱେଶ୍ଚିନ୍ ଆନ୍ସରଟା ପରଫେକ୍ଟ ମନେ ରଖିଥିବ ପିଲାମାନେ। ସେସନକୁ ଯଦି ଲାଇକ୍ କରିନ ସେସନକୁ ଟିକେ ଲାଇକ୍ କରିଦେବ ଯଦି ତୁମକୁ ସେସନ୍ ଭଲ ଲାଗିଛି। ଓକେ ଆଣ୍ଡ ଡିଫରେଣ୍ଟ ବେଚ୍ ଅଛି ବେଚ୍କୁ ଏନରୋଲ୍ କରିବା ପାଇଁ ଜମା ଭୁଲିବନି। ସାଧନା ତୁମେ ଯଦି ଚାହୁଁଛ ମୋ ସହିତ ଲାଇଭ୍ କ୍ଲାସେସ୍ କରିବା ପାଇଁ ଓକେ ଏମ୍ସିକ୍ୟୁ ନୁହଁ ସବଜେକ୍ଟିଭ୍ ୱାଇଜ୍ କ୍ଲାସେସ୍ କରିବା ପାଇଁ ଓଏସ୍ଏସ୍ସିର ବିଏସ୍ଏସ୍ଓ ପାଇଁ ପିଲାମାନେ ଗୋଟେ ସାଧନା ବେଚ୍କୁ ନେଇକି ଆସୁ ଆମେ। ତୁମେ ସମସ୍ତେ ସାଧନା ବେଚ୍କୁ ଏନରୋଲ୍ କର Y281 ପ୍ରମୋ କୋଡ଼୍ ୟୁଜ୍ କର। ସେମିତି ଟେଷ୍ଟ ସିରିଜ୍ ଯଦି ତୁମେ ବିଏସ୍ଏସ୍ଓର ପାଇବା ପାଇଁ ଚାହୁଁଛ Y281 Y281 ପ୍ରମୋ କୋଡ଼୍ ୟୁଜ୍ କର ଟେଷ୍ଟ ସିରିଜ୍କୁ ଏନରୋଲ୍ କରିପାରିବ। ତା ସହିତ ଶକ୍ତି ଗୋଟେ କମ୍ପ୍ରିହେନ୍ସିଭ୍ ବେଚ୍ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର Y281 ପ୍ରମୋ କୋଡ଼୍ ୟୁଜ୍ କର ତୁମେ ଏଇଟାକୁ ମଧ୍ୟ ଏନରୋଲ୍ କରିପାରିବ ପିଲାମାନେ। ତା ସହିତ ତାର ଟେଷ୍ଟ ସିରିଜ୍କୁ ବି ଏନରୋଲ୍ କରିବା ପାଇଁ Y281 ପ୍ରମୋ କୋଡ଼୍ ୟୁଜ୍ କରିବା ପାଇଁ ଜମା ଭୁଲିବନି। କ୍ଲିୟର ଆଣ୍ଡ ତା ସହିତ ଓଡ଼ିଆ ବ୍ୟାକରଣ ବୁକ୍ ମଧ୍ୟ ଆଡ଼ା ଷ୍ଟୋର ଆଭେଲେବଲ୍ ଅଛି। ବ୍ୟାକରଣ ଯେକୌଣସି ଓଡ଼ିଶା ଏକ୍ଜାମ୍ର ଯଦି ଗ୍ରାମାର ପାଇଁ ତୁମେ ପ୍ରିପାରେସନ୍ କରୁଛ ଓଡ଼ିଆ ବ୍ୟାକରଣ ବୁକ୍ ଏନରୋଲ୍ କର Y281 ପ୍ରମୋ କୋଡ଼୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ। ରୁଦ୍ରାକ୍ଷ କମ୍ପ୍ରିହେନ୍ସିଭ୍ ବେଚ୍ ଆମର ଓଏସ୍ଏସ୍ସି OSSC ଆଣ୍ଡ SSC ପାଇଁ ଆଣ୍ଡ ଅର୍ଜୁନ କୋର୍ଟର ବେଚ୍ ପାଇଁ ମଧ୍ୟ ଏଇଟାକୁ ମଧ୍ୟ ଏନରୋଲ୍ କରିବା ପାଇଁ Y281 ପ୍ରମୋ କୋଡ଼୍ ୟୁଜ୍ କରିବ। ଯେକୌଣସି ବେଚ୍ ଆସୁଛି ବେଚ୍ ଆସିବା ଯଦି ତୁମେ ଏନରୋଲ୍ କରୁଛ Y281 Y281 ପ୍ରମୋ କୋଡ଼୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ। Y281 ଯେଉଁଟାକି ତୁମର ସବୁଠୁ ବେଷ୍ଟ ପ୍ରମୋ କୋଡ଼୍ ହେବା ଦରକାର। ଓକେ ଯେକୌଣସି ପ୍ରଡ଼କ୍ଟ ତୁମେ ଏନରୋଲ୍ କରୁଛ ପ୍ରମୋ କୋଡ଼୍ ୟୁଜ୍ କର Y281 ଅସ୍ପିସିଅସ୍ ଅଗଷ୍ଟ ଅଫର୍ ଫ୍ଲାଟ୍ 17% ଡିସ୍କାଉଣ୍ଟ ଇଜ୍ ମାଇ ପ୍ରମୋ କୋଡ଼୍ Y281। ଓକେ ବୁଝିଲା ଚଲୋ ଆଣ୍ଡ ସେସନ୍କୁ ଏତେ ପର୍ଯ୍ୟନ୍ତ ଦେଖୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଯଦି ସେସନ୍ ଭଲ ଲାଗୁଛି ଆମ ଚ୍ୟାନେଲ୍ ଓକେ 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ସବସ୍କ୍ରାଇବ୍ କର ସେସନ୍କୁ ଲାଇକ୍ କର ସେସନ୍କୁ ସେୟାର କର କମେଣ୍ଟସ୍ ଦିଅ ଆଣ୍ଡ ସବସ୍କ୍ରାଇବ୍ଟା ଟିକେ କରିଦିଅ ଆଣ୍ଡ ଭାଲ୍ୟୁବଲ୍ କମେଣ୍ଟସ୍ ଯେଉଁ କମେଣ୍ଟସ୍ କି ମୋତେ ଆହୁରି ବି ମୋଟିଭେଟ୍ କରିବ କାଲି ବି ପୁରା ଧମାକାଦାର ସେସନ୍ ନେଇକି ଆସିବା ପାଇଁ। ଥ୍ୟାଙ୍କ ୟୁ ଲଭ୍ ୟୁ ଗୁଡ୍ ନାଇଟ୍ ମିଶିବା କାଲି ଆଉଥରେ ଆଉ ଗୋଟେ ଧମାକାଦାର ସେସନ୍ରେ କାଲି ଠିକ୍ ମିଶିବା ପିଲାମାନେ ଯେଉଁ ଟାଇମିଂ 7 ମିନ୍ସ 7 କାଲି ଆସିବି ଆଣ୍ଡ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଓକେ ଥ୍ୟାଙ୍କ ୟୁ ଏଭ୍ରିୱାନ୍ ଗୁଡ୍ ନାଇଟ୍ ମିଶିବା କାଲି।